सभापति श्रीयुक्त भूपिंदर सिंह महोदय मनोज प्रतिम मंत्री श्रीयुक्त निरंजन पटनायक श्रीयुक्त संजीव होता श्रीयुक्त आर एम दास मोर भाई भाई जे डॉक्टर कविप्रसाद मिश्र एवं बंधुगण भद्र महिला एवं भद्र महोदयगण भारतवर्ष श्री अरविंद 125 जन्म वार्षिकी पालन करुछि विभिन्न संस्था जरिया रे भारत सरकार आनुकूल्य पंडिचेरी समेत बहु राज्य सरकार को प्रत्यक्ष तत्वावधान रे आज भी विशेष भाव आनंदित एवं गर्वित मो राज्य सरकार यही सामूहिक एवं समवेत एक जातीय उत्सव अंश ग्रहण श्री अरविंद संपर्क त्रि दृष्टिकोण रु आलोकपात करा जाई पारे प्रथम हूँ मनीषी श्री अरविंद विधिवत्ता दृष्टि श्री अरविंद विशाल कृति को आकलन करने चेष्टा करा जाई पारे आधुनिक गवेषणा कहूँ समग्र इंग्राजी साहित्य रे एते बेशी शब्द एवं एते प्रकारे से सब शब्द राशि प्रयोग केही द्वितीय लेखक करी नहांती इंग्लैंड किंवा अमेरिका रे कौन से लेखक करी नहांती शेक्सपियर जन महान नाट्यकार थाई पारंती विनस्टन चर्चिल जने विख्यात ऐतिहासिक थाई पारंती किंतु विद्वत्तार बहु विभव को जेपरी भाव इंग्राजी भाषा जरिया श्री अरविंद अभिव्यक्त कर भारत ऐतिह्य को इंग्राजी भाषा प्रकाश करने आरंभ कर भारत संस्कृति फाउंडेशन ऑफ इंडियन कल्चर समाज तत्व राजनीति आइडिया ऑफ ह्यूमन यूनिटी दैट ह्यूमन साइकिल एवं सर्वोपरि जो महान जोग ऐश्वर्य लाइफ डिवाइन सिंथेसिस ऑफ जगो जनता गीता एवं से सबू बात पृथ्वी अतुलनीय महाकाव्य सावित्री एवं तांको निजस्व कविता एवं नाटक इत्यादि ए विभिन्न प्रकार रो मानविक मनीषा निजर करायत्त निजर शक्ति बलय भीतर को आनी से जेपरी भावरे प्राच्यर भावधारा को पाश्चात्यर सबुठु जनप्रिय भाषा माध्यम प्रकाश करिसेंती तार तुलना पृथ्वीर इतिहास रे नाही ये होची श्री अरविंद मनीषी विद्वान तार गोटाए सामान्य क्षीण भूमिका द्वितीय महाजोगी श्री अरविंद आप माने जानती जीवर सर्वोत्तम आशावादी श्री अरविंद जे कि मानव जाति को एक क्रमागत भाव विकासशील एवं दिव्य संभावना रे परिपूर्ण एक प्राणी भाव अवलोकन पृथ्वी बहु प्रकार अवसाद बहु प्रकार आस्थाहीनता भितर आज जो गोटे वर्तिका आम को आगामी शताब्दी को एवं आगामी सहस्र वर्ष भीतर को पदपात करिबार उत्साह दे पारे सी होची तांकर मानव जातिर भविष्य संपर्क दिग्दर्शन से दिग्दर्शन को फलवती करिबार निमन्ते सी जो जोगो पंथार निर्देश दे जाई चंती से संपर्क रे कहिबा पई
मोर आजि आग्रह नाही कारण ये एक साधारण सभा एठी बहु स्तरर मनीषी माने रहिचंती चिंताविद व्यक्ति माने रहिचंती जोग जोग संपर्क समान कहिवार ये एक विशेष गोटाए अनुष्ठान नुहे किंतु श्री अरविंद तृतीय दिग रही से दिग हूँ आधुनिक मानव समाज प्रति समस्त ग्रहणशील है बार्ता टी कौन समस्त उत्साह एवं प्रेरणार खोराक देला भली तांकर दर्शन टी कौन मुझ संपर्क कहवाक चाहे एवं मोर विषय वस्तु है शताब्दीर महत्तम अवदान आज को शहे वर्ष कथा तौर कथा आप मैंने कल्पना करनी आज को शहे वर्ष ते जेते बड़े ऊनविंश शताब्दी समाप्त हो आसुला एवं विंश शताब्दी आरंभ हवापाई प्रस्तुति मनुष्य मनरे आरंभ हो जाता से पृथ्वीर अवस्था कौन थिला से जनसंख्या ते विपुल हो नाला शिक्षित मान संख्या आ सीमाबद्ध थिला से रेडियो नाला टेलीविजन नाला आज भली आमोद विस्फोरण से नाला से इकोलोजिकल डिफॉरेस्टेशन यह गोटे शब्द ये गोटे फ्रेज मत कहीं जान नी से संवादपत्र किंतु तार प्रभाव था बड़ सीमाबद्ध से इतिहास गोटे पृष्ठ अलुटी जाऊँगी एक नूतन शताब्दी आसुची ए संपर्क में खूब कम लोक सचेतन थे से समसामयिक साहित्य एवं सांबादिकता अध्ययन कर मोर जहाँ अनुभव से अनुभव हूँ एति जो मुष्टिमेय लोके शताब्दी परिवर्तन संपर्क में किंचित सचेतन थे से माने विंश शताब्दी संपर्क में बड़ रोमांचक स्वप्न देखुले से देखुले आगत प्राय शताब्दी सुख स्वाच्छंद्य एवं एक नूतन मानव सभ्यतार शताब्दी से जो स्वप्न एवं कल्पना या पछरे थिला मुख्यतः दुईटी उपादान गोटे हूँ विज्ञान जय यात्रा से आशा करुले जे विज्ञान जो प्रकारे प्रगति साधन करी चली मनुष्य को तार अभीप्सित समस्त सुख स्वाच्छंद्य दीर्घ जीवन एवं आनंद अनेक पथ प्रशस्त कर विशाल ज्ञान प्रतिश्रुति द्वितीय आशा थिला एक नूतन मानविकता उद्भव एवं प्रसार संपर्क 1807 मसीह पृथ्वी कृतदास प्रथार उच्छेद है से पर्यंत मनीष एवं पशु भितर पार्थक्य खूब कम लोक चेतन रही था कृतदास प्रथा कौन मनीष प्रति मनीष की प्रकार आचरण कर पार्ला आज आमरे स्वाधिकार प्रमत्त जुगरे से कथा कल्पना करवा सहज नुहे एवं 1807 मसीह जिते कृतदास प्रथार उच्छेद है से परवर्ती केते दशंधि जो समाजतत्वविद मान से मन कले मनीषर मुक्तिर जो जय यात्रा आज आरंभ है विंश शताब्दी बेलू से जय यात्रा संपूर्ण हो जा एक विशेष मानविकता बोध द्वारा समग्र पृथ्वी गौरवान्वित हो जा मनीष मनीष को सम्मान एवं मनीषर अधिकार सर्वजनसम्मत भाव सब्यस्त हो सारी एवं मनीष निजर अधिकार संपर्क सचेतन हवा संगे संगे निजर दायित्व एवं कर्तव्य बोध संपर्क जथेष सचेतन हो पारि विंश शताब्दी आज शेष हवाक जाऊँ स्वप्न
ঊনবিংশ শতাব্দীর শেষ দশন্ধির এই যে স্বপ্ন, এই স্বপ্ন ব্যর্থ হয়েছি বলে আমি কহিপারিবা না। জীবনযাত্রাকে বহু পরিমাণে সুন্দর সুগম করে দিয়েছি বিজ্ঞান, সঙ্গে সঙ্গে মহাযাত্রাকে মধ্যে সুগম করে দিয়েছি বিজ্ঞান। থরে জনে আজকে প্রশ্ন করুথান্তি, মু শুনিলি অমুক বাবু কুয়াড়ে সাপ কামড়ে মরিগলে, সাপ মাড়ি পকাইকি মরিগলে সাপ কামড়া যোগ, সে উত্তর দৌঁচ না, সে সাপ বলি যা মাড়ি পকাইকি ভাবিলে সাপক মাড়ছেন বলি সেইটাকে তো রজ্জু, তাহলে সে মনে কমিটি সেই রজ্জু বলি সাপ ভ্রম করি যে রজ্জু দেখলে সে তাকে বাড়িয়া পাই যেটা উঠে আনে সেটা হচ্ছে গোকর সাপ। নাজিবাদর বিনাশ পায় মনীষ অচানক আণবিক গমার উদ্ভব করা নাজিবাদ ধ্বংস করিয়া পাই। আজ সেই আণবিক অস্ত্র যেতিকি পরিমাণে পৃথিবীর সঞ্চিত হয়ে রয়েছে, 20টি পৃথিবীর জনসংখ্যাকে সে সমূলে বিনাশ করে দেই পারে। এই সর্প ভ্রমরে রজ্জুকে বিনাশ করিয়া এই মনীষ যে পন্থা অবলম্বন কলা, আজ বিজ্ঞান ঠিক সেইভাবে অবস্থা আমি পাণিকে পৌঁছে দিয়ে পারছি। বিজ্ঞান খালি উঠিয়ে মাত্র ঘটনা নুহে, বক্তার স্বাচ্ছন্দ্য আজ রহব না, কারণ মো অসুস্থ আপনার ক্ষমা করবে। এই বিংশ শতাব্দী যেতটি ঘটনা ঘটে যাইছি সে সম্পর্কে আমি সমস্ত সংক্ষেপ থাকে আমার স্মৃতি চালনা করিবা। বিংশ শতাব্দীর সবুঠু বড় ঘটনা বা দুর্ঘটনা হচ্ছে দুই বিশ্বযুদ্ধ এবং শীতল যুদ্ধ, 200 নিহত মনীষ মরিচন্তি এই দুই বিশ্বযুদ্ধ এবং শীতল যুদ্ধ শতাব্দীর তিন চতুর্থাংশকে সম্পূর্ণ ভাবে আচ্ছন্ন করে রাখিবা এই তিন প্রকার যুদ্ধ। এই বিগ শতাব্দী মধ্যে অসুমারী কালে প্রচলিত রাজতন্ত্র, সাম্রাজ্যবাদ, সামন্তবাদ, ভৌগনিবেশিকতা এই সব অবলুপ্তি ঘটে সারিছে। এই শতাব্দী ভিতরে ঘটিছে বিজ্ঞান বিপ্লব, যন্ত্র বিপ্লব যাকে টেকনোলোজিক্যাল রিভলিউশন বলে কুহযাচ্ছে, গতি বিপ্লব কমিউনিকেশন রিভলিউশন। বিজ্ঞান বিপ্লব যোগ প্রথম থর পাই মনীষ তার এই ক্ষুদ্র পৃথিবী কু মহাশূন্য দেখিবার সুযোগ পাইপারিছে। যন্ত্র বিপ্লব সারা পৃথিবী কু গোটায় প্রায় গোটায় নির্দিষ্ট শহরের পরিণত করেছে বলে কহিলে অত্যুক্তি হব না। ইয়া সঙ্গে সঙ্গে দেখা দিয়েছে আহরি কতটি ঘটনা, প্রমোদ বিস্ফোরণ, অ্যামিউজমেন্ট এক্সপ্লোজন, যে প্রকারে আমোদ প্রমোদ আজ ব্যাপ্ত হয়ে যাইছে ঘরে ঘরে ইলেকট্রনিক মিডিয়া জরিয়ারে, সেই কথা পূর্ববর্তী সময়ের কোনসি মনীষ কল্পনা কেবে করে পারি নথান্তা। ইয়া সঙ্গে সঙ্গে দেখা দিয়েছি নারী জাগরণ, ফেমিনিজম মুভমেন্ট সারা পৃথিবী ব্যাপী, তা সঙ্গে সঙ্গে এক নির্দিষ্ট প্রকার সাম্যবাদ তাকে কমিউনিজম বলে কুহগলা, তার উত্থান ঘটিছে এবং তার পতন মধ্যে ঘটিছে। জনে বিশিষ্ট মনীষী লুই ক্রোনেনবার্গ, যে সমাজতত্ত্ব নিয়ে আলোচনা করতে পড়ন্তি সেমান তাঙ্কর নাম ভালো ভাবে জানিথিবে, এই লুই ক্রোনেনবার্গের গোটা বিশেষ বাক্য হচ্ছে যে দি ট্রাভেল উইথ আওয়ার এজ ইজ ইট ইজ অল সাইন পোস্ট এন্ড নো ডেস্টিনেশন, অনেক ঘটনা দ্বারা আমার এই যুগ চিহ্নিত কিন্তু এই সব মাইল স্টোন আমাকে কোঁঠি কু নিয়ে যাচ্ছি, ইয়ার শেষ কোঁঠি আমার গতির আভিমুখ্য গতির লক্ষ্য কোণ সে সম্পর্কে এ যুগ আমি কোনসি সূচনা দিয়ে পারু না, সূচনা দিয়ে পারছি কি না সেই কথা আজ আমি টিকিয়ে সময় ভিতরে আলোচনা করার চেষ্টা করি। প্রথম কথা দেখা যাও যুদ্ধ, ইতিহাসে যুদ্ধর ভূমিকা কতটি ঘটনা রয়েছে
ସେ ଘଟଣା ଭଲ କି ମନ୍ଦ ତା ଉପରେ ସେମିତି ଛାପ ମାରି କିଛି ଲାଭ ନାହିଁ। ସେସବୁ ଘଟଣା ଘଟିଛି ଏବଂ ସେହିସବୁ ଘଟଣାକୁ କୌଣସି ଶକ୍ତି ପ୍ରତିହତ କରିପାରିନଥାନ୍ତା। ଯୁଦ୍ଧ ନିଶ୍ଚିତ ଭାବରେ ଖରାପ ଜିନିଷ, କିନ୍ତୁ ତା ସଙ୍ଗେ ସଙ୍ଗେ ଦେଖିବାକୁ ପଡ଼ିବ ପୃଥିବୀର ଇତିହାସରେ ଯୁଦ୍ଧର ଭୂମିକା କିଛି କମ୍ ଗୁରୁତ୍ୱପୂର୍ଣ୍ଣ ନୁହେଁ। ପୃଥିବୀର ସଭ୍ୟତା ବିଭିନ୍ନ ସମୟରେ ବିଭିନ୍ନ ଯୁଦ୍ଧ ଉପରେ ବହୁତ ପରିମାଣରେ ନିର୍ଭରଶୀଳ ହୋଇକି ରହିଛି। ମହାଭାରତ ଯୁଦ୍ଧ ବିନା ଭାରତର ମାନଚିତ୍ର ନିରୂପିତ ହୋଇପାରିନଥାନ୍ତା। ମହାଭାରତ ଯୁଦ୍ଧ ହେଉଛି ପ୍ରଥମ ଘଟଣା ଯେଉଁ ଘଟଣାରେ ତତ୍କାଳୀନ ଭାରତର ସମସ୍ତ ରାଜ୍ୟ ସମସ୍ତ ନୃପତି ବୃନ୍ଦ ଅଂଶଗ୍ରହଣ କରୁଛନ୍ତି ଏବଂ ସମସ୍ତେ ଅନୁଭବ କରୁଛନ୍ତି ଯେ ସେମାନେ ଏଭଳି ଏକ ଭୂଖଣ୍ଡର ଅଧିବାସୀ ଯେଉଁ ଭୂଖଣ୍ଡକୁ ଔଦ୍ଧତ୍ୟ ପରିଚାଳନା କରିବ, ନା ନ୍ୟାୟ ଏବଂ ଶୁଭ ବୁଦ୍ଧି ପରିଚାଳନା କରିବ, ଏହି ସିଦ୍ଧାନ୍ତରେ ପହଞ୍ଚିବା ନିମନ୍ତେ ସେମାନଙ୍କର ଗୋଟାଏ ଭୂମିକା ରହିଛି। ମହାଭାରତ ଯୁଦ୍ଧରେ ହେଉଛି ବିଶେଷତ୍ଵ। ମହାଭାରତ ଯୁଦ୍ଧ ଭିତରୁ ଭାରତ ମାନଚିତ୍ର ସମ୍ଭବପର ହେଲା, ଭାରତର ସଂଜ୍ଞା ନିରୂପିତ ହେଲା, ଭାରତ ନୁହେଁ ସାରା ପୃଥିବୀର ରାଜନୀତିରେ ଯେ ଗୋଟା ଆଦର୍ଶ ରହିଛି, ଗୋଟା ଲକ୍ଷ୍ୟ ରହିଛି, ଅର୍ଥାତ୍ ରାଜନୀତିର ଅର୍ଥ ହେଉଛି କ୍ରମାଗତ ଭାବରେ ଦୁଷ୍ଟ ଶକ୍ତିକୁ ପରାଭୂତ କରିକି ସୁଶକ୍ତି ପ୍ରତିଷ୍ଠା ଦିଗରେ ପ୍ରୟାସ। ମହାଭାରତ ଯୁଦ୍ଧ ଏଟା ସାବ୍ୟସ୍ତ କଲା। ସର୍ବୋପରି ମହାଭାରତ ଯୁଦ୍ଧ ଭିତରେ ଉଦ୍ଭୂତ ହେଲା ଭାରତର ସଂସ୍କୃତିକୁ ହଜାର ହଜାର ବର୍ଷ ଧରି ଦିଗ୍ଦର୍ଶନ ଦେଇ ଆସିଛି ଅସଂଖ୍ୟ ପିପାସୀ ଉତ୍ସୁକ ମଣିଷକୁ, ଅସହାୟ ମଣିଷକୁ ଆଲୋକ ଯେ ଦେଇ ଆସିଛି ସେଇ ଭଗବତ ଗୀତା। ଅତଏବ ମହାଯୁଦ୍ଧର ଅବଦାନ ଖାଲି ଧ୍ୱଂସାତ୍ମକ ନୁହେଁ, ତାର ବହୁତ କ୍ରିୟାତ୍ମକ ଭୂମିକା ରହିଛି। ଟ୍ରୋଜାନ ଯୁଦ୍ଧ, ଟ୍ରୋୟର ଯେଉଁ ଯୁଦ୍ଧ, ସେହି ଯୁଦ୍ଧ ଭିତରୁ ସମଗ୍ର ହେଲେନିକ ସିଭିଲାଇଜେସନ ବୋଲି ଯାହାକୁ କୁହାଯାଏ, ଗ୍ରୀକ୍ ସଭ୍ୟତା, ଗ୍ରୀକ୍ ମହାଜାତି, ତାଙ୍କର ସଂସ୍କୃତି, ସେମାନଙ୍କର ଶିଳ୍ପ, ସେମାନଙ୍କର ଭାସ୍କର୍ଯ୍ୟ, ସେ ସବୁ କିଛି ସମ୍ଭବପର ହେଲା ପ୍ରଜାନ ଯୁଦ୍ଧ ଭିତରୁ। ତେବେ ଇତିହାସରେ ଯୁଦ୍ଧ ଯୁଗେ ଯୁଗେ ଆଞ୍ଚଳିକ ଘଟଣା ଭାବରେ ରହିକି ଆସିଥିଲା। ବିଂଶ ଶତାବ୍ଦୀରେ ଯେହେତୁ ସମଗ୍ର ପୃଥିବୀ ଏକୀଭୂତ ହୋଇଗଲାଣି ବିଜ୍ଞାନ ଜରିଆରେ, ଯେହେତୁ ସମଗ୍ର ପୃଥିବୀ ଭିତରେ ସବୁ ଦେଶ ଭିତରେ ଗୋଟା ଶୁଭଙ୍କର ସଂଯୋଗ ସ୍ଥାପନ କରିପାରିଛି, ଗତି ବିପ୍ଳବ, କମ୍ୟୁନିକେସନ ରିଭଲ୍ୟୁସନ, ଟେକ୍ନୋଲୋଜିକାଲ ରିଭଲ୍ୟୁସନ, ସାଇନ୍ସ ବିଜ୍ଞାନ ବିପ୍ଳବ, ତେଣୁକରି ଏହି ଶତାବ୍ଦୀରେ ଯୁଦ୍ଧ ମହାଯୁଦ୍ଧରେ ପରିଣତ ହୋଇଗଲା। ଅର୍ଥାତ୍ ଯେଉଁଠି ଶୁଭ ଏହି ଶତାବ୍ଦୀର ଗୋଟା ଲକ୍ଷଣ ହେଉଛି, ପ୍ରତ୍ୟେକ ଆଶୀର୍ବାଦ ପଛରେ ଗୋଟେ ଅଭିଶାପ ରହିଛି, ଯାହା କିଛି ଶୁଭଙ୍କର ତା ପଛରେ ମଧ୍ୟ ରହିଛି ଗୋଟା ଅଶୁଭ ଛାୟା। ଗଣତନ୍ତ୍ର, ରାଜନୀତି, ରାଜତନ୍ତ୍ର ଥିଲା ସବୁବେଳେ ଗୋଟାଏ ଏକମୁଖୀ ଶାସନ, ଗୋଟାଏ ସ୍ୱରାଚାରୀ ଶାସନ, ତାକୁ ଧ୍ୱଂସ କରିକି ଯେଉଁ ଗଣତାନ୍ତ୍ରିକ ଶାସନ ପ୍ରବର୍ତ୍ତନ ହେଲା, ସେ ଯେ ନିଶ୍ଚିତ ଭାବରେ ତାଠୁ ଅଧିକ ଉନ୍ନତ, ଏକଥା କହିବା ଭଳି ସାହସ ଅଧିକାଂଶ ରାଜନୈତିକ ସମୀକ୍ଷକମାନଙ୍କର ନାହିଁ। ଜଣେ ବ୍ୟକ୍ତି ଭୁଲ କରିପାରେ, ତାକୁ ଶହେ ଜଣ ପ୍ରତିରୋଧ କରିବେ, ଯେତେବେଳେ ହଜାରେ ବ୍ୟକ୍ତି ଭୁଲ କରିବେ ତାକୁ ପ୍ରତିରୋଧ କରିବ କି? ଯୁଦ୍ଧ ଏବଂ ରାଜନୀତି ତଥାତ୍ କ'ଣ? ଚର୍ଚ୍ଚିଲ ଗୋଟେ ବାକ୍ୟ ହେଉଛି, ଯୁଦ୍ଧରେ ଜଣେ ଥରେ ମରେ, ରାଜନୀତିରେ ଜଣେ ସହସ୍ର ଥର ମରୁଥାଏ। ମାଓ ସତୁଙ୍କର ଗୋଟେ ବାଣୀ ହେଉଛି, ଯୁଦ୍ଧ ହେଉଛି ରକ୍ତାକ୍ତ ରାଜନୀତି, ରାଜନୀତି ହେଉଛି ରକ୍ତପାତହୀନ ଯୁଦ୍ଧ। ଆମର ସମଗ୍ର ରାଜନୈତିକ ଅବସ୍ଥା ବର୍ତ୍ତମାନ ଏକ ସଂଘର୍ଷଗତ ଅବସ୍ଥା, ଏବଂ ଜଣେ ବିଶିଷ୍ଟ ଜଣେ ସମାଜତତ୍ତ୍ୱବିଦଙ୍କ ମତରେ ଆଜିର ରାଜନୀତି ଶୁଭେଚ୍ଛାର ସଂଗଠନ ନୁହେଁ, ଘୃଣାର ସଂଗଠନ, ପରସ୍ପର ପ୍ରତିରୋଧକାରୀ ଶକ୍ତିମାନଙ୍କର, ପରସ୍ପର ବିରୋଧାତ୍ମକ ଶକ୍ତିମାନେ ମଣିଷ ଭିତରେ କେତେ ଘୃଣା ଉତ୍ପାଦନ କରିପାରୁଛନ୍ତି। ହେନରି ଆଡାମ୍ସ, ଆପଣମାନେ
ତାଙ୍କ ନାମ ସମସ୍ତେ ଜାଣନ୍ତି, ବିଶିଷ୍ଟ ଲେଖକ ଏବଂ ସମାଜତତ୍ତ୍ୱବିତ୍। ତାଙ୍କର ଏଇଟା ହଉଛି କଥା, ଅର୍ଗାନାଇଜେସନ୍ ଅଫ୍ ହେଟ୍ରେଟ୍ ହଉଛି ରାଜନୀତିର ଗୋଟାଏ ମୁଖ୍ୟ ଆବେଦନ। ରାଜ ସମାଜବାଦ ସହସ୍ର ବର୍ଷର ମଣିଷର ସ୍ୱପ୍ନ, ସବୁ ମଣିଷ ସମାନ, ସବୁ ମଣିଷଙ୍କର ଉପଯୁକ୍ତ ଅଧିକାର ସାବ୍ୟସ୍ତ ହେବା ଚାହି। ୟା ଭିତରୁ ଯୋଉ ସମାଜବାଦ ଦର୍ଶନର ଜନ୍ମ, ସେ ଦର୍ଶନ ଭୁଲ ହେଇ ନପାରେ, କିନ୍ତୁ ତାକୁ ଆୟତ୍ତ କରିଲେ ଏମିତି କେତେ ଶକ୍ତି ଯେଉଁମାନେ ଗୋଟେ ଆସୁରିକ ଅସ୍ତ୍ରରେ ଅସ୍ତ୍ର ହିସାବରେ ବ୍ୟବହାର କଲି ସମାଜବାଦୀ ତତ୍ତ୍ୱକୁ, ଯୋଉ ଷ୍ଟାଲିନ ଯୁଗର କଥା ମୁଁ କହୁଛି, ଏବଂ ତାର ପତନ ଅନିବାର୍ଯ୍ୟ ହେଲା। କିନ୍ତୁ ଏଇ ସମସ୍ତ ଭିତରୁ ଗୋଟାଏ ସତ୍ୟ ଉଦ୍ଭୂତ ହେଉଛି, ସେ ସତ୍ୟ ହେଉଛି ଯେ କ୍ରମାଗତ ଭାବରେ ମଣିଷ କିନ୍ତୁ ସ୍ୱାଧୀନତା, ନିଜର ଅଭିବ୍ୟକ୍ତି, ନିଜର ସ୍ୱାତନ୍ତ୍ର୍ୟ, ଏହାକୁ ପ୍ରତିପାଦନ କରିବା ପାଇଁ ଚେଷ୍ଟା କରି କରି ଚାଲିଛି। ସମଗ୍ର ବିବର୍ତ୍ତନ ସବୁ ଆଉ କିଛି ନୁହେଁ, ଏଇ ସୃଷ୍ଟି ଭିତରେ ଯୋଉ ସ୍ୱାଧୀନତା ଲୁଚିକି ରହିଛି, ସେଇ ସ୍ୱାଧୀନତାର ପରିପ୍ରକାଶ ହେଉଛି ସମଗ୍ର ଇଭଲ୍ୟୁସନ୍ ବା ବିବର୍ତ୍ତନର ସାର କଥା। ଦିନେ ସାରା ପୃଥିବୀ ଥିଲା ନିଶ୍ଚେଷ୍ଟ ନିଶ୍ଚେତନ, ଚେତନା ବୋଲି କିଛି ନଥିଲା, ଗତି ବୋଲି କିଛି ନଥିଲା, ଚିନ୍ତା ବୋଲି କିଛି ନଥିଲା। ତା ଭିତରେ ଯୋଉ ଉଦ୍ଭିଦ ଜଗତର ସୃଷ୍ଟି, ଚେତନାର ପ୍ରଥମ ସ୍ୱାଧୀନତାର ପରିପ୍ରକାଶ ହେଉଛି ସେଇଟା। ପ୍ରାଣୀ ଜଗତ ସୃଷ୍ଟି, ସେ ଚଳପ୍ରଚଳ କରିବାକୁ ସକ୍ଷମ, ପରସ୍ପର ଲଢ଼େଇ କରିବାକୁ ସକ୍ଷମ, ସେଇ ଯୋଉ ପୃଥିବୀ ଭିତରେ ନିଶ୍ଚେତନା ଭିତରେ ଯୋଉ ସ୍ୱାଧୀନତାର ବୀଜ ନିହିତ ଥିଲା, ତା ସେ ଆଉ ଗୋଟିଏ ପରିପ୍ରକାଶ। ମଣିଷ ଭିତରେ ସ୍ୱାଧୀନତା ଆହୁରି ବେଶୀ ତୀବ୍ରତର, ଏବଂ ଏ ସମସ୍ତ ରାଜନୈତିକ ପରିବର୍ତ୍ତନ ଭିତରେ ଦେଇ ଗୋଟାଏ କଥା ମଣିଷ ସାବ୍ୟସ୍ତ କରିବାକୁ ଚେଷ୍ଟା କରୁଛି ଯେ ସିଏ ସ୍ୱାଧୀନ, ତାର ଚେତନାର ଏକ ବିଶେଷ ବିକାଶ ଏଇ ସ୍ୱାଧୀନତା ଜରିଆରେ ହେଇପାରିବ। କିନ୍ତୁ ଆମେ ଦେଖୁଛୁ ସେଇ ଚେତନା ଭିତରେ ଏଭଳି ଗୋଟାଏ କିଛି ଲୁଚିକି ପ୍ରଚ୍ଛନ୍ନ ଭାବରେ ରହିଛି, ଏଭଳି ଏକ ବିଷକ୍ରିୟା କ୍ରମାଗତ ଭାବରେ ସମାନ୍ତରଳ ଭାବରେ ଚାଲୁ ରହିଛି, ତାର ସମସ୍ତ ବିକାଶ ଏବଂ ତାର ସମସ୍ତ ପ୍ରଗତିକୁ ସେଇ ବିଷକ୍ରିୟା ଅଚିରେ ଅତ୍ୟନ୍ତ ନିନ୍ଦନୀୟ ଏବଂ ଅତ୍ୟନ୍ତ ପରିବର୍ଜନୀୟ ଅବସ୍ଥା ଏବଂ ଘଟଣାରେ ପରିଣତ କରିଦେଉଛି। ଆମର ଅବସ୍ଥା ହେଇଛି, ଅନେକ କଲେଜ ଗଲେ ପଢ଼ିଥିବା WW ଜାକବ୍ସଙ୍କର ମଙ୍କିଜ୍ କୋ ବୋଲି ଗୋଟେ ଗଳ୍ପ, ବଡ଼ ତାତ୍ପର୍ଯ୍ୟପୂର୍ଣ୍ଣ ସେ ଗଳ୍ପଟି। ସେ ଗଳ୍ପଟି ହେଉଛି, ସଂକ୍ଷେପରେ ମୁଁ କହୁଛି, ଦୀର୍ଘ ଦିନ ଭାରତରେ ସାମରିକ ବିଭାଗରେ କାମ କରିକି ଜଣେ ଲୋକ ବିଲାତ ଫେରିଯାଇଛି। ଦିନେ ଧୀରେ ଧୀରେ ତୁଷାରପାତ ହେଉଛି, ସନ୍ଧ୍ୟାବେଳେ ତାର ଜଣେ ବନ୍ଧୁଘରକୁ ସେ ବୁଲି ଯାଇଛି। ତାର ଓଭରକୋଟ୍ ଭିତରେ ସେ ରଖିଛି ଗୋଟେ ଅଦ୍ଭୁତ ଚିଜ, ଗୋଟେ ମାଙ୍କଡ଼ ଶୁଖିଲା ହାତଟିଏ, ଏବଂ ସେ କହୁଛି ଯେ ଏଇ ଯୋଉ ମାଙ୍କଡ଼ ଶୁଖିଲା ହାତ, ୟାର କରାମତି ବଡ଼ ଆଶ୍ଚର୍ଯ୍ୟଜନକ। ସେ କରାମତି ହେଉଛି, ଯାହା ପାଖରେ ଏଇ ଜିନିଷଟି ରହିବ ତାର ଯେକୌଣସି ତିନୋଟି ଇଚ୍ଛା ସେ ପୂରଣ କରିବ, କିନ୍ତୁ ସେଇ ଯୋଉ ତିନୋଟି ଇଚ୍ଛା ପୂରଣ କରିବା ବାବଦରେ ସେଇ ଲୋକକୁ ଯୋଉ ମୂଲ୍ୟ ଦେବାକୁ ପଡ଼ିବ ସେ ବଡ଼ ଭୟଙ୍କର। ଅତଏବ ଆଜି ଏଇ ସନ୍ଧ୍ୟାରେ ମୁଁ ଏଇ ଜିନିଷଟିକୁ ବିସର୍ଜନ ଦେବାକୁ ଚାହେଁ ବୋଲି କହିକି ସିଏ ସେମାନଙ୍କର ଯୋଉ ନିଆଁ ଜଳୁଥିଲା ଶୀତ ଦିନ ପାଇଁ ଓଭେନ୍, ତା ଭିତରେ ଫୋପାଡ଼ି ଦେଇଛି। କିନ୍ତୁ ଯେ ଗୃହସ୍ୱାମୀ ହଠାତ୍ ସେଟା ଉଠେଇ ନେଇଛନ୍ତି, ନା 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 ନା, ମୁଁ ଟିକେ ଦେଖିବାକୁ ଚାହେଁ, ମୋର ଇଚ୍ଛା ଇଏ ପୂରଣ କରୁ, ମୁଁ ଏଇଆ ଚାହେଁ। କିନ୍ତୁ ସେ ସାମରିକ କର୍ମଚାରୀ ତାକୁ ତାଙ୍କୁ ଚେତାବନୀ ଦେଉଛନ୍ତି ଯେ ସେଭଳି କାମ କରୋନା, ତୁମକୁ ପସ୍ତିବାକୁ ପଡ଼ିବ। କିନ୍ତୁ ଅଦମ୍ୟ କୌତୁହଳ ସେ ଲୋକଟିର, ଇଏ କର୍ମଚାରୀ ଚାଲିଗଲେ। ସ୍ୱାମୀ ସ୍ତ୍ରୀ ପରସ୍ପର ନେଇ କହୁଛନ୍ତି, ଇଏ କଣ ସତ ହେଇପାରେ କେତେବେଳେ, ଏଇ ଗୋଟେ ଶୁଖିଲା ମାଙ୍କଡ଼ର ହାତ, ୟାର ଏଭଳି ଶକ୍ତି ରହିଛି
যে ମୋ ତିନୋଟି ଇଚ୍ଛା ପୂରଣ କରିପାରିବ। ଆଚ୍ଛା ଦେଖାଯାଉ, ତାଙ୍କର ଛଅଶହ ପାଉଣ୍ଡ ଋଣ ସେ କରିଥିଲେ, ସେ ମଙ୍କିଜ ପୁଅ ତାକୁ ହାତରେ ଧରି ସେ କହୁଛନ୍ତି, ତୋର ଯଦି ଶକ୍ତି ଅଛି ମୋତେ ଛଅଶହ ପାଉଣ୍ଡ ଅଣେଇ ଦେ। ହଠାତ୍ ସେ ହାତରେ ଯେମିତି ଥରି ଉଠୁଛି ତାଙ୍କର ମନେ ହେଉଛି, ସେ ଭାବୁଛନ୍ତି ମୋର ବୋଧେ ଭ୍ରମ ଘଟିଛି ବୋଲି। ତାପରେ ସେ ଚୁପଚାପ ବସିଛନ୍ତି, ସନ୍ଧ୍ୟା କ୍ରମେ ନିବିଡ଼ ହେଇ ଆସୁଛି ଏବଂ ତୁଷାରପାତ ଚାଲିଛି। ଧୀରେ ଧୀରେ ଜଣେ ଲୋକ ତାଙ୍କର ପାହାଚ ଆରୋହଣ କରିକି ଆସିବା ଶବ୍ଦ ଶୁଣିପାରୁଛନ୍ତି ଏବଂ ସିଏ ଠକ୍ ଠକ୍ ଶବ୍ଦ କରୁଛି। ଇଏ କବାଟ ଖୋଲିବା ପରେ ଅଭିବାଦନ ଜଣେକି ଜଣେ ଅଜଣା ଲୋକ ଘର ଭିତରୁ ପଶି ଆସୁଛି ଏବଂ ସେ କହୁଛି, ଇଏ ଅପେକ୍ଷାକୁ ତାଙ୍କ ପୁଅ ଆସିବ ବୋଲି, କାରଣ ପୁଅ ଗୋଟେ ଫ୍ୟାକ୍ଟ୍ରିରେ କାମ କରେ, କିନ୍ତୁ ପୁଅ ନୁହେଁ, ଆଉ ଜଣେ ଲୋକ ଆସିଛି। ଏବଂ ସେ ଲୋକଟି କହୁଛି, ମୋର ଦୁର୍ଭାଗ୍ୟ, ମୁଁ ଆପଣ ଗୋଟେ ସମ୍ବାଦ ଦେବାକୁ ଆସିଛି। ଆଜି ମୁଁ ଖୁବ ସଂକ୍ଷେପରେ କାହାଣୀଟି କହୁଛି, ଆଜି ଆପଣଙ୍କର ଏକମାତ୍ର ପୁତ୍ର ଯିଏକି ଆମର ଜଣେ କର୍ମଚାରୀ ଥିଲେ, ହଠାତ୍ କାରଖାନାରେ ଗୋଟେ ଦୁର୍ଘଟଣା ଯୋଗୁଁ ତାଙ୍କର ଆଜି ପ୍ରାଣ ଚାଲିଯାଇଛି। ମୁଁ ସମବେଦନା ଜ୍ଞାପନ କରିବାକୁ ଆସିଛି। ଆଉ ଯଦିଓ କମ୍ପାନୀ ତାଙ୍କ ସାଙ୍ଗରେ ଯୋଉ କଣ୍ଟ୍ରାକ୍ଟ ସେଥିରେ ଏଭଳି କୌଣସି ସତ୍ୟ ନଥିଲା, ତଥାପି ଆମର କମ୍ପାନୀ ବଡ଼ ସଦାଶୟ କମ୍ପାନୀ, ସି ଆପଣଙ୍କୁ ସାମାନ୍ୟ ସାନ୍ତ୍ୱନ ବାବଦରେ ଏଇ ଛଅଶହ ପାଉଣ୍ଡ ମୋ ହାତରେ ପଠେଇଛନ୍ତି। ତାଙ୍କ ଛଅଶହ ପାଉଣ୍ଡ ପାଇଁ ଯୋଉ ଇଚ୍ଛା, ସେ ଇଚ୍ଛା ପୂର୍ତ୍ତି ହେଇଛି। ସେ ଲୋକ ଚାଲିଯାଇଛି, ସେ ନିର୍ଜନ ସନ୍ଧ୍ୟାରେ ବୁଢା ବୁଢ଼ି ବସିଛନ୍ତି ହତବାକ ହେଇକି। ହଠାତ୍ ସେ ସ୍ତ୍ରୀ ସେ ମଙ୍କିଜ ପୁଅକୁ ନେଇ କହୁଛି, ମୋ ଦ୍ୱିତୀୟ ଇଚ୍ଛା, ମୋର ପୁଅକୁ ମୁଁ ଦେଖିବାକୁ ଚାହେଁ। ତାର ପରେ ପରେ ସମଗ୍ର ସେଇ ବାତାବରଣ ଗୋଟେ ପ୍ରକାର ବିଚିତ୍ର ଏବଂ ଗୋଟେ ପ୍ରକାର ଅସ୍ୱସ୍ତିକର ସ୍ପନ୍ଦନରେ ଭରପୁର ଏବଂ ଗୋଟାଏ ଧୀରେ ଧୀରେ ସେ ଅନ୍ଧକାର ବାହାରେ ଗୋଟାଏ ପଦଶବ୍ଦ ଶୁଭୁଛି, ଅର୍ଥାତ୍ ମୃତ ସନ୍ତାନ ଫେରି ଆସୁଛି। ବୁଢ଼ା ସେତେବେଳେ ଦେଖୁଛି ସେଇ ଦୃଶ୍ୟ, ଭଗବାନ ମୋତେ ଦେଖିବାକୁ ନ ପଡ଼ୁ। ସେ ମଙ୍କିଜ ବାବୁ ବୁଢ଼ୀ ହାତରୁ ନେଇ କହୁଛି, ନା ଏଇ ମୋର ଶେଷ ଇଚ୍ଛା, ତୃତୀୟ ଇଚ୍ଛା, ମୋର ପୁଅ ଫେରି ଯାଉ। ପୁଣି ଧୀରେ ଧୀରେ ସେଇ ପଦଶବ୍ଦ ପୁଣି ଆସ୍ତେ ଆସ୍ତେ ମନ୍ଥର ହେଇ ଲିଭି ଯାଉଛି। ଆଜି ଏଇ ସମଗ୍ର ସଭ୍ୟତାର ଅବସ୍ଥା ଠିକ ସେଇଭଳି, ଆମେ ଯାହା କିଛି ପାଇଛୁ ଆଶୀର୍ବାଦ ରୂପେ, ତା ପାଇଁ ଭୟଙ୍କର ମୂଲ୍ୟ ଦେବାକୁ ପଡ଼ୁଛି, ଏବଂ ସେ ମୂଲ୍ୟ ହେଉଛି ମାନବତା ବୋଧର ମୂଲ୍ୟ। ଯୋଉ ଭାବି ଯୁଗ ପାଇଁ, ଭାବି ବଂଶଧର ମାନଙ୍କ ପାଇଁ ଆମେ ଆଜିର ଏଇ ସଭ୍ୟତାକୁ, ଏଇ ଅବସ୍ଥାକୁ ଆଣିଛୁ, ସେଇ ବଂଶଧରର ମୁହଁ କଣ, ତା ରୂପ କଣ, ଏଇ ମଙ୍କିଜ ବର ସେ ଯୋଉ ପ୍ରତ୍ୟାଗତ ସନ୍ତାନ ଭଳି ନୁହେଁ ତ? ହୁଏତ ଆଜି ବି ଯଦି ଆମେ ସଚେତନ ଥିବୁ ଏବଂ ଆମ ଭିତରେ ପ୍ରତ୍ୟେକ ଜିନିଷକୁ ନିରପେକ୍ଷ, ଟିକେ ଉଚ୍ଚତର ସ୍ତରରୁ ଦେଖିବାର ଶକ୍ତି ରହିଥିବ ଅବ୍ୟାହତ, ସେଇ ଯୋଉ ଭବିଷ୍ୟତର ମୁହଁ ବଡ଼ ଭୟାବହ, ସେ ମୁହଁ ବରଂ ସେ ମୁହଁ ଦେଖିବାକୁ ନ ପଡ଼ୁ ଏଇଭଳି ମନେ ହବ। ଯୋଉ ହିଡ଼ୋନିଷ୍ଟିକ, ଯୋଉ ଆତ୍ମ ସର୍ବସ୍ୱ, ଯୋଉ ପ୍ରମୋଦ ସର୍ବସ୍ୱ, ଭୟଙ୍କର ଏବଂ ବ୍ୟଭିଚାରଗ୍ରସ୍ତ ଗୋଟାଏ ସଂସ୍କୃତି, ବିକଳ ସଂସ୍କୃତି ଆଜି ସୃଷ୍ଟି କରି କରି ଚାଲିଛି। ଆମର ଯୋଉ ଗତି ବିପ୍ଳବ, ଟେକ୍ନୋଲୋଜିକାଲ ରିଭଲ୍ୟୁସନ, ଆମର ଯୋଉ ପ୍ରମୋଦ ବିସ୍ଫୋରଣ, ଯୋଉ ଏଞ୍ଜୟମେଣ୍ଟ ଆମ୍ୟୁଜମେଣ୍ଟ ବିସ୍ଫୋରଣ, ବରଂ ସେଭଳି ଭବିଷ୍ୟତ ସମ୍ଭବପୂର୍ଣ୍ଣ ହୁଏ କଥା ଆଜି କେହି କେହି ଅନ୍ତତଃ ମନେ କରିବାକୁ ଆରମ୍ଭ କଲେ। ଠିକ ମଙ୍କିଜଙ୍କ ଭଳିଆ ଅବସ୍ଥା ମନେ ରଖିବାକୁ ପଡ଼ିବ। ଏଇଠି କିନ୍ତୁ ଘଟଣାର ଶେଷ ନୁହେଁ, ବିଶ୍ଳେଷଣର ଶେଷ ଏଇଠି ନୁହେଁ। ମଣିଷ ତା ନିଜର କୃତିତ୍ୱ ଉପରେ ଯଦି ଏ ପୃଥିବୀର ଭବିଷ୍ୟତକୁ ଛାଡ଼ି ଦିଅନ୍ତା, ହୁଏତ ଏ ପୃଥିବୀର ଅବସ୍ଥା ସେ ମଙ୍କିଜଙ୍କ ଭଳିଆ ହୁଅନ୍ତା। ଆମର ସୌଭାଗ୍ୟ ଏଇ ପୃଥିବୀ ପଛରେ ଅନ୍ୟ ଶକ୍ତି ରହିଛି। ଦୁଇଟି ଶକ୍ତିର କ୍ରମାଗତ ସଂଘର୍ଷ ଭିତରେ ଏଇ ବିବର୍ତ୍ତନ ଧାରା ଆଗେଇ ଚାଲିଛି। ଗୋଟିଏ ହେଉଛି ଆମେ ଯୋଉ ଅଚେତନ ଅବସ୍ଥାରୁ ଧୀରେ ଧୀରେ ଅଗ୍ରଗତି କରିକି ଚାଲିଛୁ, ଯାହାକୁ ଆମେ କହୁଛୁ ଇଭଲ୍ୟୁସନ ବା କ୍ରମ ବିକାଶ ବୋଲି, ସେଇ ଯୋଉ
ଶକ୍ତି ନିଶ୍ଚେତନ ଶକ୍ତି ସେ ବାରମ୍ବାର ଆମକୁ ପଛକୁ ଟାଣୁଛି ଏନର୍ସିଆ ଯାହାକୁ ତାମସ ବୋଲି କୁହାଯାଏ ପ୍ରତ୍ୟେକ ମଣିଷ ଭିତରେ ତମସା ରହିଛି ତାମସ ଭାବ ରହିଛି ରାଜସିକ ଭାବ ରହିଛି ଏବଂ ସାତ୍ତ୍ୱିକ ଭାବ ରହିଛି ସେ ଯେଉଁ ତାମସିକ ଭାବ ସେଇ ତାମସିକ ଭାବ ବାରମ୍ବାର ବିଦ୍ରୋହ କରୁଛି ବିବର୍ତ୍ତନ ଯେଉଁ ଆହ୍ୱାନ ଆଗକୁ ବଢ଼ିବା ପାଇଁ ସେଇ ଆହ୍ୱାନ ବିରୁଦ୍ଧରେ ସେ ବଢ଼ିବାକୁ ଚାହେଁ ନା ମୋର ସେ ନିଶ୍ଚେତନା ଭଲ ମୋର ସେଇ ସୁସୁପ୍ତି ଭଲ ତାଠୁ ଅଧିକ କିଛି ଦରକାର ନାହିଁ ଅଥଚ ବିବର୍ତ୍ତନୀ ଶକ୍ତି ଆମକୁ ଆଗକୁ ନେଇ ଚାଲିଛି ଆମକୁ ଆଗକୁ ଯିବାକୁ ବାଧ୍ୟ କରୁଛି ଏଇ ଯେଉଁ ଦୁଇ ଶକ୍ତିର ସଂଘର୍ଷ ପ୍ରତ୍ୟେକ ମଣିଷର ଚେତନାରେ ଏବଂ ସମାଜ ଭିତରେ ଏହି ସଂଘର୍ଷ ବିଭିନ୍ନ ପ୍ରକାରେ ପ୍ରତିଫଳିତ ଏଇ ନିଶ୍ଚେତନାର ନାନା ପ୍ରକାର କସରତ ଭିତରେ ଗୋଟାଏ ହେଉଛି ଅପସଂସ୍କୃତି ଗୋଟାଏ ହେଉଛି ଭାଓଲେନ୍ସ ହିଂସାଚାର ଯୌନଗତ ବ୍ୟଭିଚାର ଏଇ ସମସ୍ତ ଜିନିଷ ସେଇ ନିଶ୍ଚେତନାର ଗୋଟାଏ ଗୋଟାଏ ଦୁଷ୍ଟାମୀ ଆଜି ସଭ୍ୟତାର ଖୁବ ସଂକ୍ଷେପରେ କହିବାକୁ ଗଲେ ଯଦି ଗୋଟାଏ ବିଶ୍ଳେଷଣ କରାଯାଇପାରେ ମୋର ସାଧ୍ୟ ମୁତାବକ ସମସାମୟିକ ଯୁଗର ଯେତେ ମନୀଷୀ ଅଛନ୍ତି ସେମାନଙ୍କର ମୋଟାମୋଟି ବକ୍ତବ୍ୟ କ'ଣ ସେମାନଙ୍କୁ ଅଧ୍ୟବସାୟ ଦ୍ୱାରା ଅଧ୍ୟୟନ କରିବା ଭଳି ମୋର ସମୟ କିମ୍ବା ଶକ୍ତି ନାହିଁ ଅତି କ୍ଷୀଣ ଗୋଟାଏ ମଣିଷର କିନ୍ତୁ ମୁଁ ଚେଷ୍ଟା କରିଛି ବୁଝିବା ପାଇଁ ପ୍ରତ୍ୟେକଙ୍କ ଦର୍ଶନ ସାର ମର୍ମ କ'ଣ ଆମର ସମସାମୟିକ ବିକଶତା ଯେତେ ଚିନ୍ତାଶୀଳ ଏବଂ ଯେତେ ଯେତେ ବିଜ୍ଞ ବ୍ୟକ୍ତି ରହିଛନ୍ତି ମୋର ମନେ ହୁଏ ତିନୋଟି ଦର୍ଶନ ଏଇ ଶତାବ୍ଦୀ ସମସ୍ତ କାର୍ଯ୍ୟକଳାପକୁ ବିଶେଷ ଭାବେ ପ୍ରଭାବିତ କରିଛି ଆଇନଷ୍ଟାଇନଙ୍କ ଦର୍ଶନ ନୁହେଁ କାର୍ଲ ମାର୍କ୍ସଙ୍କ ଦର୍ଶନ କାର୍ଲ ମାର୍କ୍ସ ଯଦିଓ ତାଙ୍କର ବିୟୋଗ ହେଲା 1883 ମସିହାରେ କିନ୍ତୁ ବିଂଶ ଶତାବ୍ଦୀରେ ତାଙ୍କର ଯେଉଁ ଦର୍ଶନ ସେଇ ଦର୍ଶନର ପ୍ରାଧାନ୍ୟ ଏବଂ ପ୍ରଭାବ ବିଶେଷରେ ଅନୁଭୂତ ହେଲା ଦ୍ୱିତୀୟ ବ୍ୟକ୍ତି ଯିଏ ମଣିଷର ଶିକ୍ଷିତ ମଣିଷର ଚିନ୍ତାଧାରାକୁ ଯଦିଓ ସେଇ ଶତାବ୍ଦୀରେ ତାଙ୍କର ପ୍ରତିଭାର ବିକାଶ ଘଟିଛି କିନ୍ତୁ ତାଙ୍କର ଜୀବଦ୍ଦଶା ଭିତରେ ଏବଂ ଜୀବଦ୍ଦଶା ପରେ ପରେ ଗତ 50 ବର୍ଷ ଭିତରେ ସେ କଳା ସଂସ୍କୃତି ସାହିତ୍ୟକୁ ବ୍ୟାପକ ଭାବେ ପ୍ରଭାବିତ କରିଛନ୍ତି ସେ ହେଉଛନ୍ତି ସିଗମଣ୍ଡ ଫ୍ରଏଡ୍ ଯିଏକି ଦେଖେଇଦେଲେ ମଣିଷକୁ ଯେ ତୋର ସମସ୍ତ କାର୍ଯ୍ୟକଳାପ ତୋର ସଚେତନ ମନ ଦ୍ୱାରା ନିୟନ୍ତ୍ରିତ ନୁହେଁ ତୋର ଭିତରେ ଯେଉଁ ଅବଚେତନ ରହିଛି ତୋର ଅନେକ କାର୍ଯ୍ୟକଳାପର ଉତ୍ସ ହେଉଛି ସେଇ ଅବଚେତନ ଏବଂ ସେଇ ଅବଚେତନ ଭୟଙ୍କର ଅନ୍ଧକାରେ ପରିପୂର୍ଣ୍ଣ ସେଠି ସ୍ୱାର୍ଥପରତା ଛଡ଼ା ନିଜର ଆତ୍ମସର୍ବସ୍ଥତା ଛଡ଼ା ଆଉ କିଛି ନାହିଁ ତୃତୀୟ ଯେଉଁ ମହାପୁରୁଷଙ୍କର ତତ୍ତ୍ୱ ସାରା ପୃଥିବୀକୁ ବହୁ ମାତ୍ରାରେ ଅନୁପ୍ରାଣିତ କରିଛି ସେ ହେଉଛି ମହାତ୍ମା ଗାନ୍ଧୀ ମହାତ୍ମା ଗାନ୍ଧୀଙ୍କର ଯେଉଁ ଅହିଂସା ତତ୍ତ୍ୱ ବର୍ତ୍ତମାନ ଦେଖାଯାଉ ଏଇ ତିନୋଟି ବିଶେଷ ପ୍ରଭାବ ବାସ୍ତବିକ ମୁଁ ବାରମ୍ବାର ଆପଣଙ୍କୁ କହୁଛି ମୁଁ ସମ୍ପୂର୍ଣ୍ଣ ନିଜକୁ ଦୂରେଇ ରଖିକି ଯେତେ ଦୂର ଅବଜେକ୍ଟିଭ ହେବା ସମ୍ଭବ ସେ ଅନୁସାରେ ବିଚାର କରୁଛି ଏଠି କୌଣସି ଭାବାବେଗର ପ୍ରଶ୍ନ ନାହିଁ ପ୍ରଥମ କଥା ହେଉଛି କାର୍ଲ ମାର୍କ୍ସ ମଣିଷର ଅଧିକାର ସମାନ ହେବା ଆବଶ୍ୟକ ପ୍ରତ୍ୟେକଙ୍କ ପାଇଁ ସୁଯୋଗ ସମାନ ହେବା ଆବଶ୍ୟକ ଅର୍ଥନୈତିକ ସ୍ୱାଧୀନତା ଏବଂ ଅର୍ଥନୈତିକ ସ୍ୱାଧୀନତା ହାସଲ ହେବା ସଙ୍ଗେ ସଙ୍ଗେ ଅର୍ଥନୈତିକ ଶୋଷଣର ଶେଷ ହେବା ଏକାନ୍ତ ଆବଶ୍ୟକ ଏ ମହାନ ସତ୍ୟ କାର୍ଲ ମାର୍କ୍ସ ଯେମିତି ଭାବରେ ଯେତେ ଶକ୍ତିଶାଳୀ ଭାବରେ ତାକୁ ସେ ପ୍ରତିଫଳିତ କରିଛନ୍ତି ଆଉ କେହି ପୂର୍ବପୁରୁଷଟା କରିନଥିଲେ ଏବଂ ଇଏ ଅନସ୍ୱୀକାର୍ଯ୍ୟ ସତ୍ୟ କିନ୍ତୁ ଏହି ଦର୍ଶନର ପୂର୍ଣ୍ଣତା ରହିଲା କେଉଁଠି ଯେତେବେଳେ ଏଇ ଅର୍ଥନୈତିକ ସମ୍ପର୍କକୁ ସମଗ୍ର ଜୀବନ ବୋଲି ଗ୍ରହଣ କରି ନିଆଗଲା ଯେତେବେଳେ ଧରି ନିଆଗଲା ଯେ ମଣିଷର ମନସ୍ତତ୍ଵ ମଣିଷର କଳା ମଣିଷର ସମସ୍ତ ପ୍ରକାର ସୃଜନାତ୍ମକ ପ୍ରେରଣା ତାର ସମସ୍ତ ଦାର୍ଶନିକ ଚିନ୍ତାଧାରା ତାର ଆଧ୍ୟାତ୍ମିକତା ଏ ସବୁ କିଛିକୁ କେବଳ ଏଇ ପ୍ରକାର ଅର୍ଥନୈତିକ ସମ୍ପର୍କ ଶ୍ରେଣୀ ସଂଘର୍ଷ ଏଇ ଦର୍ଶନ ଦ୍ୱାରା ବ୍ୟାଖ୍ୟା କରିହେବ ଏଇ ଯେଉଁ ବେଡ୍ ଅଫ୍ ପ୍ରକ୍ରାଷ୍ଟିସ୍ ବେଡ୍ ଅଫ୍ ପ୍ରକ୍ରାଷ୍ଟିସ୍ ଆପଣମାନେ ଜାଣନ୍ତି ନିଶ୍ଚୟ ପ୍ରକ୍ରାଷ୍ଟିସ୍ ଆଉ ବିଶେଷ ପ୍ରକ୍ରାଷ୍ଟିସ୍ ଭାରି ସୁନ୍ଦର ଦୁଇଜଣ ହୋଷ୍ଟ ଯେଉଁ ଲୋକ ଯାଉଥିବ ରାସ୍ତାରେ ତାକୁ ଡାକିବେ ଆଶା ଆମ ଘରେ ବିଶ୍ରାମ କର
ଯେତେବେଳେ ସେ ଲୋକଟି ଯାଇକି ତାଙ୍କ ଘରକୁ ପଶିବ ତାଙ୍କୁ ଖାଇବାକୁ ଦେବେ ଖାଇ ଖୁଇ ସାରି କହିବେ ଏଇ ସେଜର ଶୋଇପଡ଼ଟିକୁ ବିଶ୍ରାମ କର ଯେତେବେଳେ ସେ ସେଜର ଶୋଇବ ମିଷ୍ଟର ପ୍ରକାଶଟି ମୁଣ୍ଡପଟେ ମିସେସ୍ ପ୍ରକାଶଟି ଗୋଡ଼ପଟେ ଛିଡ଼ା ହେଇ ଦେଖିବେ ସେଜ ଦେହକୁ ସିଏ ଲୋକଟି ଠିକ୍ ଫିଟ୍ କରୁଛି କି ନାହିଁ ଯଦି ସେଜର ଟିକେ ବେଶୀ ଟିକେ କମ୍ ହେଇଯିବ ବିଚରା ସେଜଟାକୁ ଉପଭୋଗ କରିପାରୁନି ପୁରାପୁରି ବୋଲି କହିକି ତାକୁ ଟାଣିବେ ଦୁଇ ଜଣ ଯାକ ଯଦି ସେଜର ଟିକେ ସେ ବେଶୀ ହେଇଯିବ ତାର ଯୋଉ ସରପ୍ଲସ୍ ଅଂଶ ତାକୁ କାଟିଦେବେ ଅର୍ଥାତ୍ ଉଭୟ କ୍ଷେତ୍ରରେ ଲୋକଟିର ମୃତ୍ୟୁ ହେବ ଏବଂ ତାର ଯାହା ସିଏ ସଞ୍ଚୟ କରିଥିବ ଯାହା ସିଏ ନିଜ ସାଙ୍ଗରେ ନେଇକି ଯାଉ ତାକୁ ସେମାନେ ଆତ୍ମସାତ କରିବେ ଏଇ ଯୋଉ ବେଡ୍ ଅଫ୍ ପ୍ରକ୍ଲାଷ୍ଟିସ୍ର ତରାଜୁରେ କିମ୍ବା ତାର ମାନଦଣ୍ଡରେ ମାପିବାର ଯୋଉ ପ୍ରୟାସ ପୃଥିବୀର ସମସ୍ତ ଘଟଣାକୁ ମଣିଷମାନଙ୍କର ସମସ୍ତ ବ୍ୟାପାରକୁ ଏଇ ମ୍ୟାଥ୍ ମଧ୍ୟ ଫ୍ରେମ୍ ଭିତରେ ପକେଇକି ଏହି ଶ୍ରେଣୀ ସଂଘର୍ଷ ଫ୍ରେମ୍ ଭିତରେ ପକେଇକି ଏବଂ ଅର୍ଥନୈତିକ ସମ୍ପର୍କ ଫ୍ରେମ୍ ଭିତରେ ପକେଇକି ମାପିବାର ଯୋଉ ଚେଷ୍ଟା ସେଇ ଚେଷ୍ଟା ଯୋଗୁଁ ବହୁ ବହୁ ଘଟଣା ବିକୃତ ହେଇଗଲା ବହୁ ବ୍ୟାଖ୍ୟା ବିକୃତ ହେଇଗଲା ମୋର ମନେ ଅଛି ମୋ ଛାତ୍ର ଜୀବନରେ ଯେତେବେଳେ ଆଇପିଟି ଭାରତୀୟ ଗଣନାଟ୍ୟ ସଂଘ ଥାଏ ଗୋଟେ ହଠାତ୍ କଥାଟା ମନେ ପଡ଼ୁଛି ବୋଲି ମୁଁ କହୁଛି ଗୋଟେ ସୁନ୍ଦର ମଧୁର ଅଭିଜ୍ଞତାଟିଏ ଦିନେ ସେ ଆଇପିଟି ଜରିଆରେ ଆମେ ଗୀତ ବୋଲୁଛୁ ଗୋଟେ ଗାଁରେ ଯାଇକି ଗୋଟେ ଚାଷୀ ମେଳାରେ ଗୋଟେ ବଙ୍ଗଳା ଗୀତ ସେ ଗୀତର ଗୋଟିଏ ଲାଇନ୍ ହେଉଛି ଆର୍ ନଇ ଛେରେ ଦେରେ ମେ ଦେରେ କାନ୍ନା ଆର୍ ନା ଆର୍ ନା ବୋଧେ ସଲିଲ ଚୌଧୁରୀ ଲେଖା ଗୀତଟିଏ ଗୀତ ତ ସରିଗଲା ବୋଲା ଗୋଟେ ଲୋକ ଭାରି ମୁଗ୍ଧ ହେଇକି ଶୁଣୁଥାଏ ତାପରେ ମତେ ସେ କହୁଛି ବାବୁ ଛେଲେଦେର ମେଦେର କାନ୍ନା କେବେ ବନ୍ଦ କରି ହବ ଆଉ ରହିବ କଣ ତାହେଲେ ଝିଅଟି ବାପ ଘରୁ ଗଲାଳୁ କାନ୍ଦିବ ବାପ ଘରୁ ଶ୍ୱଶୁର ଘରୁ ଗଲାଳୁ କାନ୍ଦିବ ଯଦି ସେ ନ କାନ୍ଦେ ତାହେଲେ ତାର ବାପା ତା ସ୍ନେହ ଥିଲା କେତେବେଳେ ଆଉ ପିଲାଟି ତ କାନ୍ଦିବ ଆପଣ ପିଲାଙ୍କର ମେମାନଙ୍କର କାନ୍ନା ବନ୍ଦ କରିବେ କେମିତି ମୁଁ ତାକୁ ବୁଝିଲି ଆରେ ବାବୁ ସେ ଗୀତର ମର୍ମ ସିଆ ନୁହେଁ ଯୋଉ ପ୍ରକାର ନିର୍ଯାତିତ ହେଇକି ପିଲାମାନେ କି ନାରୀମାନେ ଆଜି କାନ୍ଦୁଛନ୍ତି ସମାଜରେ ସେହି କାନ୍ଦରା ବନ୍ଦ ହେଇଯିବ ଦେଖୁ ତୋ ଗାଁରେ ଜମିଦାର ତାର ଝିଅ ତିନୋଟି ସୁନାହାର ପକେଇକି ଯିବ ତା ଶ୍ୱଶୁର ଘରକୁ ତୋର ଝିଅ ପାଇଁ ଗୋଟେ ନଲୋକ ମଧ୍ୟ ତୁ ପାଇବୁନି ତୋ ଝିଅ ସେଇ କଥା କୁହାଯାଉଛି ଓ ହୋ ବାବୁ ଯଦି ତାର ସୁନାହାରଟିକୁ ଆପଣ କାଢି ଆଣିବେ ସେ ଝିଅ ବି ତ କାନ୍ଦିବ ଦେଖନ୍ତୁ ତାର ମାନସିକତା ଯଦି ଜମିଦାର ଝିଅ ସୁନାହାରଟିକୁ ଆପଣ କାଢି ଆଣିବେ ସିଏ ବି ତ କାନ୍ଦିବ ମୋର ଝିଅ ତ ନଲୋକ ପାଇଁ ଆଶା କରୁଛି ତାଠୁ ବେଶୀ କିଛି ନୁହେଁ କିନ୍ତୁ ସିଏ ତ ହାର ପାଇଁ ଆଶା କରିକି ଅଛି ତା ହାରଟିକୁ ତାକୁ ବଞ୍ଚିତ କରି ସେ ତ କାନ୍ଦିବ ମଣିଷ ମନର ଏଇ ଯୋଉ ଭତ୍ତୁ ଏଇ ଯୋଉ ସମ୍ବେଦନଶୀଳତା ତାକୁ ଅସ୍ୱୀକାର କରିବାର ଅର୍ଥ ହେଉଛି ସତ୍ୟକୁ ଅସ୍ୱୀକାର କରିବା ଏହାର ଅର୍ଥ ଶୋଷଣର ମୁଁ ସମର୍ଥନ କରୁନାହିଁ ଆଶା କରି ଆପଣ ନିଶ୍ଚୟ ବୁଝୁଛନ୍ତି ଏକ ସାମଗ୍ରିକ ଭାବରେ ଗୋଟେ ଜିନିଷକୁ ଦେଖିବାକୁ ଚେଷ୍ଟା କରୁଛି ଠିକ୍ ସେମିତି ଫ୍ରଏଡ୍ ଫ୍ରଏଡ୍ ଦେଖେଇଦେଲେ ମଣିଷ ଚେତନା ପଶରେ ରହିଛି ଅନ୍ଧକାର କିନ୍ତୁ ମଣିଷକୁ ଅଗ୍ରଗମନ କରିବା ପାଇଁ ତା ଯୋଉ ଦୁଃସାହସିକ ଅଭିଯାନ ଯୁଗେ ଯୁଗେ ତାର କେତେ ଅଭିପ୍ସା ତାର କେତେ ମହତ୍ ସୃଷ୍ଟି କେତେ ସୁନ୍ଦର କଳା କେତେ ମନ୍ଦିର କେତେ ପ୍ରକାର ଆତ୍ମସ୍ୱର୍ଗ ମୂଳକ ପ୍ରେରଣା ଭିତରେ ତାର ଯୋଉ ରହିଛି ଯୋଉ ପ୍ରକାର ଆର୍ଚ୍ଚ ତାର ଯୋଉ ପ୍ରକାର ଚେତନା ରହିଛି ସେହି ଚେତନାକୁ ତ ଅବଚେତନ କେତେବେଳେ ବ୍ୟାଖ୍ୟା କରିପାରିବନି ଅର୍ଥାତ୍ ଅବଚେତନ ସତ୍ୟ ହେଇପାରେ କିନ୍ତୁ ମଣିଷ ସାଧାରଣ ଚେତନାର ଆଗରେ ଆଉ ଗୋଟାଏ ବିରାଟ ବିଚେତନା ରହିଛି ଯିଏ ମଣିଷକୁ ଅନୁପ୍ରାଣିତ କରୁଛି ସେଇଟା ମଧ୍ୟ ତ ସତ୍ୟ ହେବାକୁ ବାଧ୍ୟ ସେଇଟି ଫ୍ରଏଡ୍ଙ୍କ ସୀମା ମହାତ୍ମା ଗାନ୍ଧୀଙ୍କ ଅହିଂସା ଥରେ ଆମେରିକାର ଗୋଟାଏ ସହରରେ ଜଣେ ସମ୍ଭ୍ରାନ୍ତ ମହିଳାଙ୍କ ପାଖରେ ପହଞ୍ଚନ୍ତି ଜଣେ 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 ଧର୍ମ ଯାଜକ ଯେ ପୃଥିବୀ ନିରସ୍ତ୍ରୀକରଣ ପାଇଁ ଆମେ ଗୋଟେ ଆପିଲ୍ ଲେଖୁଛୁ ହଜାର ହଜାର ଲୋକ ଦସ୍ତଖତ କରିଛନ୍ତି ତମେ ବି ଦସ୍ତଖତ କର ସେ ମହିଳା କହୁଛନ୍ତି ଯେ ନା ମୁଁ ଦସ୍ତଖତ କରିବି ନାହିଁ କ'ଣ ତମେ ଶାନ୍ତି ଚାହୁଁନ ନିରସ୍ତ୍ରୀକରଣ ତମେ ଚାହୁଁନ ଧୀରେ ଧୀରେ ସେ ମହିଳା କହୁଛି ଦେଖନ୍ତୁ ମୁଁ ଏଠିକି ଆସିବା ପୂର୍ବରୁ ମୋର ଗୋଟେ ସାନ ଭଉଣୀ ଥିଲା ହଁ କ'ଣ ହେଲା ଦିନେ ସେଇ ସାନ ଭଉଣୀକୁ ନେଇକି ଗୋଟାଏ କାର୍ ଭଡ଼ା କରି ଗୋଟେ ଟ୍ୟାକ୍ସି ଭଡ଼ା କରି ମୁଁ ଅରଣ୍ୟ ପଥରେ ଯାଉଥିଲି ଗୋଟାଏ ଦୁର୍ଗର ଭଗ୍ନାବଶେଷ ଦେଖିବା ପାଇଁ ଯୋଉ ଡ୍ରାଇଭରଟି ମୋତେ ନେଇକି ଯାଉଥିଲା ତା ପାଖରେ ଗୋଟେ ବନ୍ଧୁକ ଥାଏ
ଯେଉଁଠି ଦେଖେ ଚଢ଼େଇଟିଏ ସେ କାର ଅଟକେଇକି ବନ୍ଧୁକରେ ଚଢ଼େଇଟିକୁ ମାରେ। ଆମେ ତାକୁ ବାରମ୍ବାର ବିରକ୍ତ ହଉଛୁ, ମାରନା, ଏଗୁଡ଼ା ସବୁ ନିରୀହ ପଶୁ ପଶୁ ପକ୍ଷୀମାନଙ୍କୁ ମାରନା। ସେ ମାନେଲିଙ୍କି ହସିଦିଏ ଖାଲି, ତାର ଅଭ୍ୟାସ, ତାର ହେଉଛି ସ୍ୱଭାବଟା ହଉଛି ସେଇଭଳି। ତାପରେ ଗୋଟେ ତାର ଦ୍ୱିପହର ହେଇଯାଇଛି, ଆମର ଖାଇବା ସମୟ ଲଞ୍ଚ ଆମେ ସାଙ୍ଗରେ ନେଉଛୁ, ଆମେ ଖାଉଛୁ ବସିକି, ଡ୍ରାଇଭର ଟିକେ ଦୂରେଇ ଚାଲିଯାଇଛି। ହଠାତ୍ ସେ ଭୂତା ଭିତରୁ ଗୋଟାକେ ଶବ୍ଦ, କଣ ଗୋଟେ ଶବ୍ଦ ହଉଛି, ମୁଁ ଅନେଇବା ବେଳକୁ ପ୍ରକାଣ୍ଡ ଭାରୁଟିଏ ବାହାରି ଆସି ମୋର ସାନ ଘଣ୍ଟାକୁ ଧରିନେଲା। ମୁଁ ଚିତ୍କାର କରି ଡ୍ରାଇଭରକୁ ଡାକିଲି, ଡ୍ରାଇଭର ଦୌଡ଼ି ଆସିଲା, ବନ୍ଧୁକ ଉଠେଇକି ସେ ଭାଲୁ ଆଡ଼କୁ ଗୁଳି କଲା। ଏତିକି କହିକି ନୀରବ ରହିଲେ ଭଦ୍ର ମହିଳା। ଧର୍ମଦାଜ ପଚାରୁଛନ୍ତି, ମୋତେ ଗୁଳି ଲାଗିଲା ନାହିଁ? ନା, ତାର ଲକ୍ଷ୍ୟ ଅବ୍ୟର୍ଥ, କିନ୍ତୁ ଯେତେବେଳେ ସେ ଟିକେ ବୁଲିବାକୁ ଚାଲିଯାଇଥିଲା, ମୁଁ ତା ବନ୍ଧୁକର ଗୁଳିତକ ବାହାର କରିଦେଇଥିଲି। ଅହିଂସା ଯୋଗ ତେଣୁକରି ମୋର ଭଉଣୀଟିକୁ ମୁଁ ହରେଇଛି। ଏହାପରେ ଆପଣ କହିବେ ମୁଁ ନିରସ୍ତ୍ରୀକରଣ ଦଲିଲରେ ଦସ୍ତଖତ କରିବି ବୋଲି। ଏକ ନିର୍ମମ ବାସ୍ତବତା, ଅହିଂସା ଏକ ମହାନ ସତ୍ୟ, କିନ୍ତୁ ଏଇ ପୃଥିବୀର ଯେଉଁ ଅବସ୍ଥା ସେଥିରେ ତାର ବିପରୀତ ସତ୍ୟ ମଧ୍ୟ ରହିଛି। ଏଇ ଯେଉଁ ତିନୋଟି ତତ୍ତ୍ୱ ଅତି ସଂକ୍ଷେପରେ ମୁଁ ପରିବେଷଣ କଲି, ମୁଖ୍ୟତଃ ବିଂଶ ଶତାବ୍ଦୀ ଏଇ ତିନୋଟି ହେଉଛନ୍ତି ପ୍ରତିନିଧିମୂଳକ ମାନବିକ ଭୀଷଣ, ମାନବିକ ପ୍ରଜ୍ଞା। ଏ ପ୍ରତ୍ୟେକ ସତ୍ୟ ରହିଛି, କିନ୍ତୁ ପ୍ରତ୍ୟେକ ସତ୍ୟ ଏକ ଅସମ୍ପୂର୍ଣ୍ଣ ସତ୍ୟ। ଶ୍ରୀ ଅରବିନ୍ଦ କୌଣସି ବିକଳ୍ପ ସତ୍ୟ ଦେଉନାହାନ୍ତି। ଶ୍ରୀ ଅରବିନ୍ଦଙ୍କର ଯୋଗ ସାଧନା କ'ଣ, ତାର ଆଭିମୁଖ୍ୟ କ'ଣ, ସେ ସମ୍ପର୍କରେ ଆଲୋଚନା କରିବାର ଅବକାଶ ହିଁ ନୁହେଁ। କିନ୍ତୁ ଗୋଟିଏ କଥା ମୋତେ ଆଜି କହନ୍ତୁ, ଯେ ଆଜିର ସଭ୍ୟତାର ସବୁଠୁ ବଡ଼ ସଙ୍କଟ ହେଉଛି ମଣିଷର ଯେଉଁ ନିଜ ଉପରେ ଆସ୍ଥାର ଅଭାବ, ସମଗ୍ର ସମାଜରେ ସେଇ ଆସ୍ଥାର ଅଭାବ। ଆପଣ ଯେକୌଣସି ପରିବେଶ ପରିସ୍ଥିତିକୁ ବିଶ୍ଳେଷଣ କରି ଦେଖନ୍ତୁ, ଗୋଟିଏ ପ୍ରକାର ହତାଶ ଭାବ, ସିନିସିଜମ, ସେଇ ସିନିସିଜମ ଭିତରେ ହିଡ଼ୋନିଜମର ଜନ୍ମ, ଯେଉଁ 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 ପ୍ରମୁଖ ସର୍ବସ୍ୱତା ମଣିଷର କୌଣସି ପ୍ରକାର ଏସ୍କେପ୍ କରି ଚାଲିଯିବା, ଏଇ ସମସ୍ତର ଉତ୍ତର କ'ଣ ହେଇପାରେ? ଶ୍ରୀ ଅରବିନ୍ଦ କହୁଛନ୍ତି, ଏଇ ସମଗ୍ର ଅବସ୍ଥାର କାରଣ ହେଉଛି ଆଜି ମଣିଷ ଗୋଟା ବିବର୍ତ୍ତନଗତ ସଙ୍କଟ ଭିତରେ ପଡ଼ିଛି। ତାର ମାନସିକ ବୁଦ୍ଧି, ତାର ମାନସିକ ଶକ୍ତି ତାକୁ ଯେତେ ଦୂର ଯାହା ଦବା କଥା ସବୁ ଦେଇ ସାରିଛି। ଆପଣ ଏକ ସମୟ ଜାଣନ୍ତି, ମୁଁ ପୁନରାବୃତ୍ତି କରୁଛି ମାତ୍ର, କିନ୍ତୁ ଯେଉଁ କଥା ଆମକୁ ଆଜି ବିଶେଷ ଭାବରେ ସ୍ମରଣ କରିବାର କଥା, ସେ କଥା ହେଉଛି, ସେ କହୁଛନ୍ତି ଏଥିରେ ହତାଶ ହେବାର କାରଣ କିଛି ନାହିଁ। ଏଇ ସଙ୍କଟର ରୂପଟିକୁ ଚିହ୍ନିବା ପରେ ଏଇ ସଙ୍କଟରୁ ଉତ୍ତୀର୍ଣ୍ଣ ହେବାର ଯେଉଁ ପଥ, ସେଇ ପଥ ବଳେ ବଳେ ସମସ୍ତ ଆଗରେ ପ୍ରତିଭାତ ହେବ, ଏବଂ ସେଇ ପଥ ହେଉଛି ଅଭିପ୍ସାର ପଥ। ସେଇ ପଥ ହେଉଛି, ମୋର ନିଜ ଉପରୁ ଆସ୍ଥା ହରେଇବି ନାହିଁ, ମୁଁ କେବଳ ପଶୁଟିଏ ମଣିଷ ରୂପରେ ପରିଣତ ହେଇନାହିଁ। ଶ୍ରୀ ଅରବିନ୍ଦ ଗୋଟେ ଜାଗାରୁ ଚିଠି ଥରେ ଲେଖିଥିଲେ, ଯେ ତୁମେ ଯଦି ପଦ୍ମ ଫୁଲର ରହସ୍ୟ ଜାଣିବାକୁ ଚାହଁ, ତାହେଲେ ପଙ୍କକୁ ବିଶ୍ଳେଷଣ କରିକି ପଦ୍ମ ରହସ୍ୟ ଜାଣିପାରିବ ନାହିଁ। ପଙ୍କକୁ ଯେତେ ପ୍ରକାର ବିଜ୍ଞାନ ଜାଗାକୁ ନେଇଯାଆନ୍ତୁ, ତା ଭିତରୁ ପଙ୍କ ଉଦ୍ଭୁତ, ଏ ପଦ୍ମ କେମିତି ଉଦ୍ଭୁତ ହେଲା ସେଇଟା ଆପଣ ବୁଝିପାରିବେ ନାହିଁ। ପଦ୍ମର ବିଶେଷତ୍ଵ, ତାର ମର୍ମ ଏବଂ ତାର ସତ୍ୟ ଜାଣିବାକୁ ହେଲେ ଯେଉଁ ଏକ ଅଦୃଶ୍ୟ ଲୋକର ପଦ୍ମ ରହିଛି, ଯେଉଁ ଅଦୃଶ୍ୟ ଲୋକ ସମସ୍ତ ସତ୍ୟ ଏଇ ପୃଥିବୀରେ ପ୍ରତିଫଳିତ ହେଉଛି, ବିମ୍ବିତ ହେଉଛି, କଦାଚିତ ସୁନ୍ଦର ଭାବରେ, କଦାଚିତ ବିକୃତ ଭାବରେ, କଦାଚିତ ଖରାପ ଆଉ ଭଲ ସମନ୍ୱୟ ଭିତରେ, ସେଇ ସତ୍ୟକୁ ଜାଣିବାକୁ ପଡ଼ିବ। ସେଇ ପଦ୍ମ ଯେଉଁ ରୂପ, ତାକୁ ବିଜୁଳି ଯାଇକି ଜଣେ ମଣିଷ ପଦ୍ମ ରହସ୍ୟ ବୁଝି ହୃଦୟଙ୍ଗମ କରିପାରିବ। ଠିକ୍ ସେମିତି ମଣିଷକୁ ବୁଝିବା ପାଇଁ ହେଲେ ଅତୀତ ଯେଉଁ ବିବର୍ତ୍ତନ ପଶୁ ଭିତରୁ ମଣିଷ ହେଇଛି, ସେତିକି ବୁଝିବା ଯଥେଷ୍ଟ ହେବ ନାହିଁ। ମଣିଷର ଏକ ରୂପ ରହିଛି, ଏକ ଦିବ୍ୟ ରୂପ ରହିଛି, ଇଟର୍ନାଲ୍ ପରଫେକ୍ସନ ଇଜ୍ ମୋଲ୍ଡିଂ ଆସ୍ ଇନ୍ଟୁ ଇଟ୍ସ ଓନ୍ ଇମେଜ୍, ଏକ ପରିପୂର୍ଣ୍ଣ, ଏକ ପରିପୂର୍ଣ୍ଣତାର ଦିଗ୍ଦର୍ଶନ କେଉଁଠି ରହିଛି? ଆମେ ସମସ୍ତେ ଆମ ଜୀବନ ଭିତରେ ସେଇ ଦିଗ୍ଦର୍ଶନକୁ ଅଚେତନ ଭାବରେ ଅନୁସରଣ କରିକରି ଚାଲିଛୁ ଏକ ପୂର୍ଣ୍ଣତା ଦିଗକୁ, ଏବଂ ଏହି ସମସ୍ତ
বিভ্রাট এবং সমস্ত বিভ্রান্তি এইসবু পথে রয়েছে এক দিগরে নিশ্চেতনার পছকু টোনা এবং অন্য দিগরে সে যে বিবর্তন শক্তি আমি পাব করে যে আমি চাহিছি তার আহ্বান শ্রী অরবিন্দর এই যে বাণী কৌশি রাজনৈতিক দর্শন কিংবা কৌশি দার্শনিক দর্শন কৌশি তত্ত্বর বিকল্প নুহে এটা এইটা সমস্ত তত্ত্বর গোটে প্রকার পরিপূরক এটা মনুষ্যকে দেখিবার এক দৃষ্টিকোণ এবং যদি আজির মনুষ এইভাবে এক ভবিষ্যৎ উপরে আস্থাশ নহই পারে সে কোণ রক্ষি দিয়ে যাব আগামী ভবিষ্যৎ পাই আগামীকাল তার অবদান কোণ আসবে এই শতাব্দীর সর্বোত্তম অবদান কেন শ্রী অরবিন্দর এই মনুষ্যর ভবিষ্যৎ সম্পর্কে যে আশাবাদী দিক দর্শন এই শতাব্দীর সবুঠু বড় মন্ত্র এই আশাবাদ তাঁর অতিমানস যোগকু জন গ্রহণ করু ন করু তার ব্যক্তিগত কথা সেইটা সে কত দূর স্বীকার করব কত দূর তাকে হৃদয়ঙ্গম করে পারিব সে এক ব্যক্তিগত কথা সে ব্যক্তিগত কথা ব্যক্তি উপর ছাড় দিও কিন্তু সামূহিক ভাবে সমগ্র সমাজ পাই যদি মনীষর ভবিতব্যের এক নির্দিষ্ট রূপ যে রূপ সুন্দর এবং পরিপূর্ণ আপনার আজ পরিবেশন করে পারিবে আগামী কালি পাই সেইটি হব আপনার সবুঠ বড় অনুকূল অবদান সবুঠ বড় দেয় মহার্ঘ্য দেয় হাজার হাজার বর্ষ তলে তৎকালীন পার্সিয়ার নরপতি জর্জেস ইংলিশ লেখা হচ্ছে সে পর্বত উপরে উঠি গেলে সে বিরাট সৈন্যবাহিনী আড়কে অনেক হঠাৎ হসিলে সে এতে বড় শক্তিশালী লোক বড় মুহূর্তে সে হঠাৎ পুনি চুপ হয়ে যাই কি কান্দি পকাইলে তাঙ্কর জনে বন্ধু তাকে পচারিলে আপনার কান্দিলে কাহিঁকি না এয়া ভাবিকি মু কান্দিলি মোর এই যে বিরাট জনসমর্থন অস্ত্রশয্যা আজ কু শহে বর্ষ পরে এথির কেহি নথিবে জনে বি কেহি নথিব মোর আনন্দ এই ফুল কেতে ক্ষণ স্থায়ী হয়তো অনেকে আজি আমার ভিতরে গোটে অবচেতন রয়েছে যে এই জীবন আর কেতে দিন আমার আও তো শহে বর্ষ পরে যেতবে এক দ্বাদশ শতাব্দী স্বাগত করিয়া পেয়ে যদি সভাটি হোথিব সেতবে আমি কেহি নথিবা ভুল কথা যদি আপনার ভিতরে কেহি কেহি নির্বাণ পাইকি চালে যাবে মুঁ জানে না সমস্ত ফেরি আসা পড়ে এই পৃথিবী কু সমস্ত পুনর্বার এই পৃথিবীর জন্মগ্রহণ করিকি এই যে ক্রম বিকাশ ধারা এইটির অংশগ্রহণ করিয়া পড়ব তাহারি নিস্তার না যে পর্যন্ত এই পৃথিবী গোটায় যে প্রকৃতির নিয়ম অনিবার্য নিয়ম অনুসারে আমার সমর্থন সহিত আমার সচেতন সমর্থন সহিত এক দিব্য জগতের পরিণত ন হয়েছি সে পর্যন্ত বারম্বার আমাকে এই পৃথিবীকে আসবাক পড়ব জন্মগ্রহণ করিয়া পড়ব সংগ্রাম করিয়া পড়ব এই পৃথিবী এই জন্মরে আমার যে বৌদ্ধ সাবিত্র আমি যে অবস্থা আমি ছাড়ি দিয়ে যা পরবর্তী জীবনের তার ফল আমাকে ভোগ করিয়া পড়ব অতএব শতাব্দীর সর্বোত্তম অবদান শ্রী অরবিন্দের যে দিব্য দৃষ্টি মনুষ্যর ভবিষ্যৎ তাকে আমি স্মরণ করিবা এবং তার প্রতি শ্রদ্ধাপ্লুত হওয়া এই শ্রদ্ধাপ্লুত হওয়া ভিতরে আমার চেতনারে যদি সেই দিব্য শক্তির কৌশি সত্য থিব যদি শ্রী অরবিন্দ যাহা কৌশল অতিমান শক্তি এই পৃথিবীরে কার্যকারী হওয়া অনিবার্য সেই ঘোষণা পছরে যদি সত্যতা কিছু থিব বড়ে বড়ে আমার চেতনা তাকে গ্রহণ করে নেব এবং আপনার দিনে দশ বছর পরে হঠাৎ দেখিবে আপনার মূল্যবোধ বদলে যাইছে পৃথিবীর প্রতি আপনার দৃষ্টিকোণ বদলে যাইছে এবং জীবন প্রতি আপনার দৃষ্টিকোণ বদলে যাইছে আপনার বিচলিত নুহতি আপনার হতাশ নুহতি
সব কিছু পছরে ভিন্ন অর্থ আপনি দেখি পাচ্ছেন যদি ধরন্তু সেই সত্যর প্রতিষ্ঠা করিবাকু আমি আমার নিজ চেতনার ক্ষম সক্ষম হই পারলু নাহি তথাপি মনস্তাত্ত্বিক দৃষ্টি দেখন্তু গ্রহণ বিকাশ ওর ধারাকু বিশ্লেষণ করি করি দেখন্তু যে এইভাবে এক প্রজেক্ট এইভাবে এক বাণী এইভাবে এক সম্ভাবনা অন্তত যদি আমার ভাবি সমাজ আগে উপস্থাপন করি পারিবা তা ভিতরে যে আশার সঞ্চার হব তাঠ বড় কথা আর কিছু হয়ে নপারে তার পাথেয় পাই ভবিষ্যৎ উদ্দেশ্যে সেই সমাজের পাথেয় পাই বন্ধুগণ আপনার সধৈর্য শ্রুতি মতে খুব অভিভূত করেছি এই সামান্য ভূমিকা মাত্র এই ভূমিকা প্রদান করি মু আজি মোর বক্তব্য শেষ করুছি আপনাদেরকে বহুত ধন্যবাদ এবং পুরুষমখিলম ব্রহ্মাদি দেবাসুরা যত সত্ত্বাদ নৃষৈব ভাতি সকলম রজ্জুর্যথা হৃভ্রম যত পাদপ্লবমেকমেবৈ ভবাং বোধে স্থিতির্শাবতাম বন্দেহম তম অশেষকারণপরম রামক্ষমীশম হরিম মন্নাথ শ্রী জগন্নাথ মদ্গুরু শ্রী জগদ্গুরু মদাত্মা সর্বভূতাত্মা তস্মৈ শ্রী গুরবেন নমঃ অবতার বরিষ্ঠায় শ্রী অরবিন্দায়তে নমঃ সম্মাননীয় মন্ত্রী সভাপতি মহোদয় শ্রীযুক্ত ভূপিন্দর সিং সমেত মঞ্চাসীন সমস্ত সুধীবৃন্দ আজির এই মহোৎসবরে অংশগ্রহণ করুথিবা সৌভাগ্যবান সুধীবৃন্দ আজি মু এঠাকু বক্তৃতা দেওয়া আসিনথিলি মু আসিথিলি মনোজ বাবুকু শুনিবা পাই এবং তাঙ্কঠার গোটিয়ে লেখা নেওয়া পাই যোটা সে মধ্যে দেইথিলে আপনমানকর এবং মোর সৌভাগ্য যে আমি এ উৎসবরে অংশগ্রহণ করিপারুছু কিন্তু মোর দুর্ভাগ্য এবং আপনকর আহুরি দুর্ভাগ্য যে মনোজ বাবুঙ্ক পরে আপনাকে মতে শুনিবাকু পড়ুছে শ্রী অরবিন্দ যে দিগদর্শন দিয়েছেন সে বিষয়ে এত প্রাঞ্জল এত সুন্দর এত মনোজ্ঞ এত মঞ্জুল ভাবরে মনোজ বাবু যেপরি প্রকাশ কলে তা আমার সমস্ত হৃদয়কে স্পর্শ করেছে বেদরে যাহা কুহযাইছি যে মানুষের শরীর মন প্রাণ চেতনা বিবেক ঊর্ধ্বরে যে অতিমানস স্থিতি রয়েছে রাজ্য রয়েছে অনুভূতি রয়েছে তাকে পাইবা পাই আমি সমস্তে সবুকালে সতত চেষ্টা করে চালিছু ভগবান শ্রী ভগবদ গীতারে কহিলে ইয়ে যথা মাম প্রপদ্যন্তে তাং তথা এব ভজাম্যহম মম বর্তমান অনুবর্তন্তে মনুষ্য পার্থ সর্বশ আমি সমস্তে আমার নিজ মনোভাবরে নিজ দৃষ্টিরু নিজ শক্তি সামর্থ্য হিসাবরে আমি সেই অদ্ভুত অদৃশ্য শক্তি এবং স্থিতিকে পাইবাকে চেষ্টা করছি এ বিষয়ে শ্রী অরবিন্দ যে দিগদর্শন দেলে এটা এক চমৎকার বিষয় মনোজ বাবু এত সুন্দর গল্প কহিলে যে শিব খারাঙ্কর ম্যানেজমেন্ট দি ম্যানেজমেন্ট এক্সপর্ট শিব খারাঙ্কর বই পড়িছেন যা বর্তমান পৃথিবীরে প্রসিদ্ধ হয়ে যাইছি সে যে ভারতবর্ষের মাঙ্কর ধরিবা কথা কইছেন অত সুন্দর কথা আপন মানে জানিছেন যে বাক্স ভিতরে হাত পুরাই মাঙ্কর যেতবেলে ফল এবং চিনাবাদাম আনিবাকু চেষ্টা করে হাত বন্ধ হলা পরে হাত বাহারি পারেনি এনে সিয়ে তার লোভরে চিনাবাদামকু ছাড়ি পারুনি এইভাবে ভাবরে তার স্বাধীনতা হরায় চিনাবাদাম খাইবা লোভরে
ଚିନାବାଦାମକୁ ଛାଡ଼ିପାରେନି ଏବଂ ଚିନାବାଦାମ ଧରିଥିବା ଯାଏ ସେ ହାତ ବାହାର କରିପାରୁନି। ଏଇଭଳି ଭାବରେ ମାଙ୍କଡ଼ ତାର ସ୍ୱାଧୀନତା ହରାଏ ଏବଂ ଧରା ପଡ଼େ। ଆଜିକାଲି ଆମର ଅବସ୍ଥା ଠିକ୍ ସେଇଆ। ଆମେ ବିଜ୍ଞାନର ଚିନାବାଦାମକୁ ଧରିକି ରହିଛୁ, ଚମତ୍କାରିତାରେ ସମସ୍ତେ ବିହୋଳ ହୋଇଯାଇଛୁ, ଆତ୍ମବିହୋଳ ହୋଇଯାଇଛୁ ବିଜ୍ଞାନର ଚମତ୍କାରିତାରେ। ନା ସେ ଚିନାବାଦାମ, ବିଜ୍ଞାନର ଚମତ୍କାରିତା ଚିନାବାଦାମକୁ ଛାଡ଼ିପାରୁଛୁ, ତାର ଯେଉଁ ସ୍ୱାଚ୍ଛନ୍ଦ୍ୟ ଏବଂ ସୁଖକୁ ଛାଡ଼ିପାରୁଛୁ, ନା ସ୍ୱାଧୀନତା ପାଇପାରୁଛୁ ତାକୁ ଛାଡ଼ିବା ଦ୍ୱାରା। ଏଇଭଳି ଅବସ୍ଥାରେ ଏଇ ଯେଉଁ ଦ୍ୱନ୍ଦ୍ୱ, ସେଥିରେ ଯେଉଁ ଦିଗ୍ଦର୍ଶାମାନେ ଆମକୁ ନିର୍ଦ୍ଦେଶନ ଏବଂ ଦିଗ୍ଦର୍ଶନ ଦେଇଛନ୍ତି, ସେ ଏକ ମହାନ ଦିଗ୍ଦର୍ଶନ। ଜଣେ ଗୁରୁଙ୍କୁ ତାଙ୍କର ଶିଷ୍ୟ ପଚାରିଲେ, ଗୁରୁଜୀ ହାଉ କ୍ୟାନ୍ ଆଇ ବିକମ୍ ଏ ଗ୍ରେଟ୍ ହ୍ୟୁମାନ୍ ବିଙ୍ଗ୍, ପ୍ଲିଜ୍ ଟେଲ୍ ମି ଗୁରୁଜୀ ହାଉ କ୍ୟାନ୍ ଆଇ ବିକମ୍ ଏ ଗ୍ରେଟ୍ ହ୍ୟୁମାନ୍ ବିଙ୍ଗ୍। ସନ୍ଥ ମହୋଦୟ ଗୁରୁଜୀ କହିଲେ, ଡୋଣ୍ଟ ଟ୍ରାଏ ଟୁ ବି ଏ ଗ୍ରେଟ୍ ହ୍ୟୁମାନ୍ ବିଙ୍ଗ୍, ଇଟ୍ ଇଜ୍ ଗ୍ରେଟ୍ ଟୁ ବି ହ୍ୟୁମାନ୍ ବିଙ୍ଗ୍। ଆଜି ଆମମାନେ ମଣିଷ ହେଇ ରହିଲୁ, ଆମେ ଭୁଲି ଯାଇଛୁ ଯେ ମଣିଷ ହେଉଛି କ୍ରମ ବିକାଶ ଧାରାରେ ସର୍ବୋତ୍ତମ ସୃଷ୍ଟି। ବାଇବେଲ କହିଲେ, ଗଡ୍ କ୍ରିଏଟେଡ୍ ମ୍ୟାନ୍ ଇନ୍ ଇଜ୍ ଓନ୍ ଇମେଜ୍, ଇଫ୍ ଗଡ୍ କ୍ରିଏଟେଡ୍ ମ୍ୟାନ୍ ଇନ୍ ଇଜ୍ ଓନ୍ ଇମେଜ୍ ହୁଚ୍ ଇଜ୍ ମେନ୍ସନ୍ ଇନ୍ ଦ ଓରିଜିନାଲ୍ ଚାପ୍ଟର୍ ଅଫ୍ ଦି ଓଲ୍ଡ ଟେଷ୍ଟାମେଣ୍ଟ ଇନ୍ ଜେନେସିସ୍, ହାଉ କ୍ୟାନ୍ ଦର୍ ବି ଏନିଥିଙ୍ଗ୍ ଗ୍ରେଟର୍ ଆଣ୍ଡ୍ ବେଟର୍ ଦାନ୍ ମ୍ୟାନ୍। ତେଣୁ ଏଇ ଯେଉଁ କ୍ରମ ବିକାଶ ଧାରାରେ ମଣିଷ ସୃଷ୍ଟି ହେଇଛି, ଆମେ ଆଜି ସେ ମଣିଷତ୍ୱ ହରାଇ ବସୁଛୁ। ଇଟ୍ ଇଜ୍ ଗ୍ରେଟ୍ ଟୁ ବି ଏ ହ୍ୟୁମାନ୍ ବିଙ୍ଗ୍, ୟୁ ଡୋଣ୍ଟ ହ୍ୟାଭ୍ ଟୁ ବି ଗ୍ରେଟ୍ ହ୍ୟୁମାନ୍ ବିଙ୍ଗ୍ସ, ଇଟ୍ ଇଜ୍ ଗ୍ରେଟ୍ ଟୁ ବି ଏ ହ୍ୟୁମାନ୍ ବିଙ୍ଗ୍। ଏଇ ଯେଉଁ ମଣିଷତ୍ୱ, ତାକୁ ପାଇବା ପାଇଁ ଆମମାନେ ଯେଉଁମାନେ ଦିଗ୍ଦର୍ଶନ ଦେଇଛନ୍ତି, ତାଙ୍କର ଆଶୀର୍ବାଦ ପାଇ, ତାଙ୍କର ପ୍ରେରଣା ପାଇ, ତାଙ୍କର ଆଶାବାଦର ଆଲୋକ ପାଇ ଆମେ ସମସ୍ତେ ଧନ୍ୟ ହେଉଛୁ। ବେଦରେ ଯାହା କୁହାଲା, ଅନ୍ନମୟ କୋଷ, ପ୍ରାଣମୟ କୋଷ, ମନୋମୟ କୋଷ, ବିଜ୍ଞାନମୟ କୋଷ ଏବଂ ବିଜ୍ଞାନମୟ କୋଷର ଉର୍ଦ୍ଧ୍ୱରେ ଆନନ୍ଦମୟ କୋଷ, ଏଇ ଯେଉଁ କ୍ରମ ବିବର୍ତ୍ତନ, ସେଥିରେ ଯେ ଆମେ ଆଗେଇ ଚାଲିଛୁ, ଆମକୁ ତାର ଦିଗ୍ଦର୍ଶନ ଦେବା ପାଇଁ, ସେଥିରେ ପ୍ରେରଣା ଦେବା ପାଇଁ, ସେଥିରେ ଆଶା ଛୁଟାଇବା ପାଇଁ, ସେଥିରେ ତାଙ୍କର ଆଶୀର୍ବାଦ ଦେବା ପାଇଁ ଶ୍ରୀ ଅରବିନ୍ଦଙ୍କର ଆବିର୍ଭାବ ହୋଇଥିଲା। କାରଣ ଭଗବତ ଗୀତାରେ କୁହାଯାଇଛି, ଭଗବାନ ଆମକୁ ଆଶ୍ୱାସନା ଦେଇଛନ୍ତି, ଭରସା ଦେଇଛନ୍ତି, ୟେ ଯଥା ମାମ୍ ପ୍ରପଦ୍ୟନ୍ତେ ତାମ୍ ତଥୈବ ଭଜାମ୍ୟହମ୍। ଏବଂ ବିଭିନ୍ନ ଯୁଗରେ ଯଦା ଯଦା ହି ଧର୍ମସ୍ୟ ଗ୍ଲାନିର୍ଭବତି ଭାରତ ଅଭ୍ୟୁତ୍ଥାନମ୍ ଅଧର୍ମସ୍ୟ ତଦାତ୍ମାନମ୍ ସୃଜାମ୍ୟହମ୍ ପରିତ୍ରାଣାୟ ସାଧୁନାମ୍ ବିନାଶାୟ ଚ ଦୁଷ୍କୃତାମ୍ ଧର୍ମ ସଂସ୍ଥାପନାର୍ଥାୟ ସମ୍ଭବାମି ଯୁଗେ ଯୁଗେ। ତେଣୁ ଏଇ ଯେଉଁ ଭରସା ଭଗବାନ ଦେଇଛନ୍ତି, ସେ ନିଶ୍ଚୟ ସଫଳ ହେବ। ଆପଣମାନଙ୍କର ସୌଭାଗ୍ୟ, ଆମର ସମସ୍ତଙ୍କର ସୌଭାଗ୍ୟ ଏବଂ ମୁଁ ମଞ୍ଚାସୀନ ସୂଚନା ଏବଂ ଲୋକସମ୍ପର୍କ ବିଭାଗର କେବଳ ମନ୍ତ୍ରୀ ନୁହନ୍ତି, ସମସ୍ତଙ୍କୁ ଓଡ଼ିଶା ସରକାରଙ୍କୁ ଅଭିନନ୍ଦନ ଜଣାଉଛି, କୃତଜ୍ଞତା ଜଣାଉଛି, ଧନ୍ୟବାଦ ଜଣାଉଛି ଯେ ସେ ଏପରି ଏକ ସୁନ୍ଦର ପରିବେଶରେ, ମନୋଜ୍ଞ ପରିବେଶରେ ଶ୍ରୀ ଅରବିନ୍ଦଙ୍କର ଜୟନ୍ତୀ ସମାରୋହ ପାଳନ କରୁଛନ୍ତି। ଏବଂ ମୋର ସୌଭାଗ୍ୟ, ମୁଁ ଆସିଥିଲି ମନୋଜ ବାବୁଙ୍କୁ ଲେଖା ନେବା ପାଇଁ, 5 ମିନିଟ୍ରେ ଚାଲିଯିବି। ଆପଣମାନେ ଭାବୁଥିବେ ଯେ କବି ବାବୁ ଟାଇ ଫାଇ ପିନ୍ଧିକିରି ଆସିଛନ୍ତି, ଆଉ କେହି ତ ଟାଇ ପିନ୍ଧି ନାହାନ୍ତି। ଏ ଅପ୍ରାକୃତିକ ଅସ୍ୱାଭାବିକ ପରିଚ୍ଛଦ ହେଉଛି, ମୁଁ ଏଠାରୁ ଯାଉଛି ଡାକ୍ତରମାନଙ୍କୁ ବକ୍ତୃତା ଦେବା ପାଇଁ। ଭୁବନେଶ୍ୱର ଏବଂ କଟକର ସବୁ ଡାକ୍ତରମାନେ ଆସିଛନ୍ତି ମୋର ବକ୍ତା ଶୁଣିବା ପାଇଁ 8ଟା ବେଳେ, ମୁଁ ସେଠାକୁ ଯାଉଛି, ସେଇଥିପାଇଁ ଏଇଟା ପିନ୍ଧିକିରି ଆସିଛି। ମୁଁ ବକ୍ତା ଦେବାକୁ ଆସିନଥିଲି ବା ମଞ୍ଚାସୀନ ହେବାକୁ ଆସିନଥିଲି। ମୁଁ ମନେ ମନେ ଅପଦସ୍ଥ ହେଉଥିଲି ଯେ ମୁଁ ଗୋଟିଏ ଟାଇ ପିନ୍ଧା ଲୋକ ଏଠି ବସିଛି। ଏହାର କାରଣ ହେଉଛି ସେଇଆ, କାରଣ ମୁଁ ଏଠି ବକ୍ତୃତା ଦେବାକୁ ଆସିନଥିଲି। ଶ୍ରୀଯୁକ୍ତ ନିରଞ୍ଜନ ପଟ୍ଟନାୟକ ମନ୍ତ୍ରୀ ମହୋଦୟ ମୋତେ ଏଠି ଜବରଦସ୍ତ ବସେଇଲେ। ଆପଣମାନଙ୍କର ଦୁର୍ଭାଗ୍ୟ, ମୁଁ ଜବରଦସ୍ତ କହିବାକୁ ପଡ଼ିଲା ଏବଂ ଆପଣମାନେ ମୋତେ ଶୁଣିଲେ। ମୋର ସୌଭାଗ୍ୟ ଯେ ମୁଁ ଆଜିର ଏ ମନୋଜ୍ଞ ସନ୍ଧ୍ୟାରେ ଅଂଶଗ୍ରହଣ କରିପାରିଲି। ମୁଁ ଭଗବାନଙ୍କୁ ପ୍ରାର୍ଥନା କରୁଛି, ଶ୍ରୀ ମା ଏବଂ ଶ୍ରୀ ଅରବିନ୍ଦଙ୍କର ଆଶୀର୍ବାଦ ଭିକ୍ଷା କରୁଛି ଯେ ଆମେ ପଶୁତ୍ୱରୁ ଟିକେ ମଣିଷତ୍ୱ ପାଉ। ଏ ଦୁନିଆର ବିଭତ୍ସ ଦୁନିଆରେ, ଏ ବିଶୃଙ୍ଖଳ ଦୁନିଆରେ, ଏ ହିଂସା ଦୁନିଆରେ, ଏ ଈର୍ଷା ଦ୍ୱେଷ ପୂର୍ଣ୍ଣ ଜଗତରେ
ଟିକେ ମଣିଷ ହେଇପାରୁ ଆମେ। ଏଇଥିପାଇଁ ଭଗବାନ ଆମକୁ ଆଶୀର୍ବାଦ କରନ୍ତୁ, ଆଉ କିଛି ନୁହେଁ। ଏବଂ ଏଇଥିପାଇଁ ଏଇଭଳି ସନ୍ଧ୍ୟାର ଆୟୋଜନ ଏକ ଅଦ୍ଭୁତ ପ୍ରଚେଷ୍ଟା, ଏବଂ ଆମେମାନେ ସମସ୍ତେ ଏଥିର ସୌଭାଗ୍ୟ ଏବଂ ଫଳବାନ ହେବା ଉଚିତ। ମୁଁ ଏତିକି କହି ଆପଣମାନଙ୍କୁ ବିଦାୟ ନେଉଛି। ମୋର ଅନ୍ୟ ଜାଗାରେ ଭାଷଣ ଦେବାକୁ ଅଛି। ଆପଣମାନେ ଯେ ମୋତେ ମଧ୍ୟ ଶୁଣିବାକୁ ପାଇଲେ ଏବଂ ମୋତେ ଧୈର୍ଯ୍ୟର ସହିତ ଏତିକି ମିନିଟ୍ ପାଇଁ ଶୁଣିଲେ, ଏଇଟା ମଧ୍ୟ ମୋର ସୌଭାଗ୍ୟ। ମୁଁ ପ୍ରଭୁଙ୍କୁ ସେଥିପାଇଁ ଧନ୍ୟବାଦ ଦେଉଛି ଏବଂ ଶାନ୍ତି ପାଠ କରି ମୋର ବକ୍ତବ୍ୟ ଶେଷ କରୁଛି। ଓମ୍ ଅସତୋ ମା ସତ୍ଗମୟ ତମସୋ ମା ଜ୍ୟୋତିର୍ଗମୟ ମୃତ୍ୟୁର୍ମା ଅମୃତଂ ଗମୟ ଓମ୍ ସହନା ଭବତୁ ସହନୌ ଭୁନକ୍ତୁ ସହ ବୀର୍ଯ୍ୟଂ କରଭାବହୈ ତେଜସ୍ୱିନାବଧିତମସ୍ତୁ ମା ବିଦ୍ଵିଷାବହୈ। ଓମ୍ ଶାନ୍ତିଃ ଶାନ୍ତିଃ ଶାନ୍ତିଃ। ଶ୍ରୀ ମା ଓ ଶ୍ରୀ ଅରବିନ୍ଦଙ୍କର ଅମୃତମୟ ଆଶୀର୍ବାଦ ଧାରା ଶ୍ରାବଣର ବର୍ଷାଧାରା ଭରି ଆମମାନଙ୍କ ସମସ୍ତଙ୍କ ଉପରେ ବର୍ଷିତ ହେଉ। ଧନ୍ୟବାଦ।